परम प्रभु श्री अरविंदो दिव्य जननी श्रीमा उपस्थित ए केन्द्रापड़ा माटीर तथा ओडिशार कोण अनुकोण रु तथा परवर्ती अवस्था यूट्यूब रे ताकु शुणुथिबा समस्त अपा भाई मानंकु हृदयर गभीरतम प्रदेश रु प्रणाम। बुक टू कैंटो 9 सावित्री द पाराडाइस अफ द लाइफ गॉड्स प्राण देवता मानंक स्वर्ग आउ थरे कहुचि द पाराडाइस अफ द लाइफ गॉड्स प्राण देवता मानंकर स्वर्ग। बुक टू कैंटो 9 बड़ा चमत्कार कैंटोटीए सेकेंड स्मलेस्ट मात्र 4.5 पृष्ठार ये होची कैंटोटीए आउ गोटे अच्छी अलमोस्ट 2.5 पृष्ठार गोटे अच्छी डेस्टिनेड मीटिंग प्लेस एटा होची 4.5 पृष्ठार मात्र छोटिया आलोचना विषय वस्तु छोटिया कैंटोटीए या परे जेतेबेले आलोचना करिवे जेतेबेले दुर्गा स्तोत्र माँ बही जहाँ पढ़ुचंती 10 मिनिट भितर सारीदेवे 35 मिनिट चलीगला पर आलोचना करने समय मिलूनी 15 मिनिट 20 मिनिट मात्र मिलूँ आलोचना करने तेणु जिते पारे गोटे मिनिट ध्यान करी दुर्गा स्तोत्र पढ़ी गोटे जहाँ करेंगे मैक्सिमम 10 मिनिट भितर सारीदे 35 मिनिट जा सारे जहा हूँ आम आलोचना भितर को जीवा छोटिया कथाटे चमत्कार जिनसटे शुणा दरकार बुझा दरकार कि समय ना आम कौन कर एमती एक अवस्था थी एवं जोबले आम तल गोटे जिनस हूँ ओरिजिनल आमर संज्ञा हूँ आम देवता थिलु देवसत्ता आम भितर विद्यमान तेणु आम आई स्तर में अच्छे गोटे मनीष स्तर में आसिक पहुँचीचु तेणु मनीषर जोबले देवता हो गले जोबले देवतार स्पर्श लगे से कौन केमी चेंज हम जोटा कि प्रभुं भितर से परिवर्तन होउचे आमे वर्तमान ताहा देखिबा को चेष्टा करिबा कारण श्री अरविंद को आमे केमिति केउ रूप से देखिचु ताहा केवल जो माने पढ़िचंती जानिचंती चेतना जेते परिमाण रे विवर्तित होइचि सही अनुपात रे आपण मा श्री अरविंद को जानिचंती जेतेबेले आपण तळे बसंती श्री अरविंद को देखंती ताहा होउचि गोटे भिन्न प्रकार कथा सेतेबेले आपण माने देखंती स्वभाव स्वाभाविक भावरे जणे साधारण मनुष्य बळे देखा जाउचंती तांकर जो कहानी शुणती पाठ पढ़ाक जाठी संघर्ष कर आईसीएस देना बरदार चाकरी करापर स्वाधीनता संग्राम कथा जानते सन्सवाद आंदोलन कथा जेल स्टोरी चंदननगर पंडिचेरी ये कहानी सब आप शुणी कि प्रकृत में ता श्री अरविंद जदि गभीरतम भाव में आज जदि जानते हैं श्री अरविंद कहानी जमा नुह बर्तमान आम आज किसी ग्लिम्स पाइबा लक्ष्य पाइबा श्री अरविंद केमी जो तलु ऊपर को जाऊँच विभिन्न स्टेयर 8टा वर्ल्ड स्टेयर 8टा पहाच जाकर बर्तमान 9वां पहाच अच्छा श्री अरविंद ओरिजिनल चेंज केमी हो केमी डिविनिटी प्राप्त होती देवता ही चलुंटे यू आप देखने छोट कैंटोटीए बड़ा चमत्कार कैंटो कितु आप समय ना अजथा तो 35 मिनिट समय नष्ट करदे हाँ जहा हूँ देखा तेणु यही हूँ आम आलोचना विषय वस्तु हूँ द पाराडाइस अफ द लाइफ गॉड्स पाराडाइस माने हूँ स्वर्ग तेणु एमती किसी जिनस ना जहाँ को आप कहे ये स्वर्ग ये एतिक डिग्री साकेत गोलेक वैकुंठ एम कि जिनस अच्छी जहाँ को लेकर आप कौन स्वर्ग बोली भावुं सेमती किसी भावे ना तेणु देखते कौ स्तर से श्री अरविंद कौ स्वर्गर कथा देखुं स्वर्गर अर्थ कौन आ श्री अरविंद जोबले इभल्व होकर जाते ऊर्ध जात्रा करुँचा आडभेचर आरंभ होमती पर आसूसी यही जिनस देखा कथा कारण ये गतानुगतिक धारा में मुझे अनेक थर कही सवित्री अग कथा नुहे जम्मा कि नुहे कारण यही चेतनार सहित पढ़े तेल यही परर्तन होमें कौन करूँ बुली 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 आसिक पहुँचुचु कि जोटा को आम दरकार आम नक समय गुड़ी एणे तेणे आम कर दूचु अनेक जिनस अच्छी जीवन में करने जदि प्रकृत साधना करुवे बी पिन पॉइंटेड समय एपटा हो नष्ट कर कौन से आवश्यकता ना जिते पार्टी आउ समय भी आपरे ना आपण मैं ना मो पाखे भी आप समय ना समस्ते बर्तमान चली गोटे इवल्यूशन रोटे ट्रांजिशन आपण मैंने समस्ते अच्छा जिते समय आपे आटेटिव हे से भल जोटी जी समय एपट सेपट नष्ट कर मैंने केवल तलूक जावा व्यतीत अगर किसी ना अनेक गाड़ी रही गाड़ी छाड़ी चली
ଆପଣ ଯାଇକରି ପହଞ୍ଚିବାର ଅଛି, ଗାଡ଼ିରେ ବସିବାର ଅଛି, ତେଣୁ ସେଟା ହେଉଛି ଆପଣଙ୍କ ଦାୟିତ୍ୱ। କେତେ ତ୍ୱରିତ ପଦକ୍ଷେପରେ ଯିବେ ସେଟା ହେଉଛି ଆପଣଙ୍କ ଦାୟିତ୍ୱ। ଯାହା ହଉ, ଆମ ପାଖରେ ହାର୍ଡ଼ଲି ବର୍ତ୍ତମାନ ଆଉ 20-25 ମିନିଟ୍ ସମୟ ଅଛି, ତାରି ଭିତରେ ଆମେ କିଛିଟା କେବଳ ଆଲୋଚନା କରିବାକୁ ଚେଷ୍ଟା କରିବା। ସ୍ୱର୍ଗଟା କ'ଣ କେମିତି ବର୍ଣ୍ଣନା ହେଉଛି, ପ୍ରଭୁ ଯେତେବେଳେ ଯଦି ଯାଇକରି ପହଞ୍ଚୁଛନ୍ତି ତାଙ୍କର କ'ଣ ପରିବର୍ତ୍ତନ ହେଉଛି, କେମିତି କ'ଣ ତାଙ୍କର ଧୀରେ ଧୀରେ ଇଏ ମାନବୀୟତା କେମିତି ଦିବ୍ୟତାରେ ପରିଣତ ହେଉଛି, ତା'ର କିଛି ଝଲକ ଆମେ ପାଇବା। କାରଣ ଆମ ପାଖରେ ବିଶେଷ ପ୍ରଥମରୁ ମୁଁ କହିଛି ସମୟ ଆଦୌ ନାହିଁ। ଲେଖୁଛନ୍ତି ଯେତେବେଳେ ଆମେ ଯାଉଛନ୍ତି, ଆରାଉଣ୍ଡ ଅଶ୍ୱପତି ସାଇନ୍ସ ଦ ବ୍ରାଇଟ୍ ଫେଲିସିଟି। ଯେତେବେଳେ ତା'ର ପୂର୍ବ କ୍ୟାଣ୍ଟରେ ଯେତେବେଳେ ପଢ଼ୁଥିଲେ, ସବୁଯାକ ନେଗେସନ୍ ଆମେ ପଢ଼ିଥିଲେ, ମଦର୍ସ ଅଫ୍ ଏଭିଲ୍, ସନ୍ସ ଅଫ୍ ଡାର୍କନେସ୍, ସବୁଯାକ ଖରାପ ଜିନିଷ ଭାବୁଥିଲେ, ଯିଏକି ଆପଣମାନଙ୍କୁ ତଳକୁ ତଳାନ୍ତ କରୁଛନ୍ତି, ଉପରକୁ ନେଉଛନ୍ତି, ଆକର୍ଷିତ କରୁଛନ୍ତି, ଏବଂ ଶେଷରେ ପଥହରା ହୋଇକରି ଆମେ କ'ଣ କରୁଛୁ ନା ରାସ୍ତାରେ କେମିତି କ'ଣ ଭଟକି ଯାଉଛୁ। ଏହିସବୁ ଜିନିଷଗୁଡ଼ାକ ମାନେ ପୂର୍ବବର୍ତ୍ତୀ କ୍ୟାଣ୍ଟରେ ଆମେ ଆଲୋଚନା କରିଛନ୍ତି। ତା'ର ପୂର୍ବରୁ ଅଛନ୍ତି କାହିଁକି ଆମେ ଡିସେଣ୍ଡ ଇନ୍ ଟୁ ନାଇଟ୍, କାହିଁକି ଆମେ ସେ ମାନେ ଯେଉଁ ଅନ୍ଧକାର ଭିତରକୁ, ମହାନିଶା ଭିତରକୁ ଖସି ପଡ଼ୁଛନ୍ତି। କିନ୍ତୁ ଏବେ ଖସିବା ପରେ ପରେ କ'ଣ ହେଇଛି ନା ଧୀରେ ଧୀରେ ପ୍ରୋଗ୍ରେସ୍ ହେଉଛି। ଶ୍ରୀଅରବିନ୍ଦଙ୍କର ପରିବର୍ତ୍ତନ କ'ଣ ହେଉଛି, ସେ ଯେଉଁ ପୃଥିବୀ ଯେଉଁ ସ୍ୱର୍ଗ କଥା କହୁଛନ୍ତି, ତା'ର ବର୍ଣ୍ଣନା କେମିତି କରୁଛନ୍ତି, ସେଇ ଜିନିଷ ଦେଖିବା କଥା। କିନ୍ତୁ ବହୁତ ଛୋଟ କ୍ୟାଣ୍ଟୋଟିଏ, 4.5 ପେଜ୍ର କ୍ୟାଣ୍ଟୋ, ତାକୁ କେମିତି ଚମତ୍କାର ବର୍ଣ୍ଣନା ହେଉଛି ସେଇଟା ଦେଖିବା କଥା। କ'ଣ କହୁଛନ୍ତି, ବ୍ରାଇଟ୍ ଫେଲିସିଟି, ବ୍ରାଇଟ୍ ଫେଲିସିଟି। ଯେତେବେଳେ ପ୍ରଭୁ ଯାଉଛନ୍ତି, ତାଙ୍କ ଚାରିପଟରେ ଏମିତି ଏକ ସୁନ୍ଦର ପରିସ୍ଥିତି ପରିବେଶ ସୃଷ୍ଟି ହେଇଛି, ଯାହାକି ହେଉଛି କ'ଣ ନା ଆନନ୍ଦରେ ଭରା, ବ୍ରାଇଟ୍ ଫେଲିସିଟି, ଉଜ୍ଜଳ ଆନନ୍ଦରେ କେବଳ ଭରା ହୋଇକି ରହିଛି, ଯେଉଁଥିରେ ଆନନ୍ଦ ଯେଉଁଠି ଥିବ ସେଠି ଦୁଃଖ ନଥିବ, ଉଜ୍ଜଳ ଯେଉଁଠି ଥିବ ସେଠି କେବଳ ଅନ୍ଧକାର ନଥିବ। ଏଇଭଳିଆ ଏକ ଜାଗାରେ ଚାରିପଟରେ ତାଙ୍କର ଘେରି ରହିଛି, ଏଇଭଳିଆ ଗୋଟେ ଅରାକୁ ନେଇକରି ଶ୍ରୀ ଅରବିନ୍ଦ ପ୍ରଭୁ କ'ଣ କହୁଛନ୍ତି, ଉପରକୁ ଯାଉଛନ୍ତି, କହୁଛନ୍ତି ଦେର୍ ଇଜ୍ ଏ ପର୍ପିଚୁଆଲ୍ ଜୟ। ଖାଲି ଫେଲିସିଟି ନୁହେଁ, ପର୍ପିଚୁଆଲ୍ ଜୟ, ପର୍ପିଚୁଆଲ୍ ମାନେ ଏଇଟା ହେଉଛି ଦୀର୍ଘସ୍ଥାୟୀ ଆନନ୍ଦ। ସେ ଆନନ୍ଦ କେବେ ଚାଲେନି, କିନ୍ତୁ ଆମ ଜୀବନରେ କେବେ ଆମ ଆନନ୍ଦ ଦେଖିନାହୁଁ, ଆନନ୍ଦ କେବେ ଖୁସି ନୁହଁ। ଆମେ ଯେଉଁ ଆନନ୍ଦ ବୋଲିକରି ଯାଉଛୁ, ସେ ହେଉଛି ସବ୍ସର୍ଫେସ୍ ଜୟ। କାରଣ ଆନନ୍ଦର ବିଭିନ୍ନ ସ୍ତର ଅଛି, ସବ୍ସର୍ଫେସ୍ ଜୟ, ତା'ପରେ ଆନନ୍ଦ ଗୋଟେ ସର୍ଫେସ୍କୁ ଆସିବେ, ଜୟ ଦେଖିବେ, ଆପଣଙ୍କର ଡିଲାଇଟ୍ ଦେଖିବେ, ବ୍ଲିସ୍ ଦେଖିବେ, ଫେଲିସିଟି ଦେଖିବେ, ରାପ୍ଚର୍ ଦେଖିବେ, ଏପିଫାନି ଦେଖିବେ, ବାଇଟିଚ୍ୟୁଡ଼୍ ଦେଖିବେ, ବହୁତ ଜିନିଷ ଆପଣଙ୍କୁ ଯିବାର ଅଛି। ତେଣୁ ଏଠି ଯେଉଁ ଯାଉଛନ୍ତି, ଏମିତି ଏକ ଯେଉଁ ଆନନ୍ଦ ବୋଲିକରି ଆମେ କହୁଛୁ, ଇଏ ହେଉଛି କ୍ଷଣିକ ଆନନ୍ଦ, ଇଏ ଆନନ୍ଦର ବିଶେଷ କିଛି ନଥାଏ, ଆମେ ତାହାକୁ ନେଇକରି ଖୁସି ହେଉଛୁ, ପଲ ଟିକିଏ ଦୁଃଖ କରୁଛୁ, ଟିକିଏ ଖୁସି ହେଉଛୁ, ତାରି ଭିତରେ ଆମେ ରହୁଛୁ। କିନ୍ତୁ ପ୍ରକୃତରେ ଏଠି ଯେଉଁ ପ୍ରଭୁ ଯେତେବେଳେ ଯାଉଛନ୍ତି, ସେଠି ଯାଇକି ଦେଖୁଛନ୍ତି କ'ଣ, ତାଙ୍କ ଚାରିପଟରେ ଅଛି ବ୍ରାଇଟ୍ ଫେଲିସିଟି, ଆନନ୍ଦ, ମହା ଆନନ୍ଦ, ଅତି ଉଲ୍ଲାସର ଭାବ, ଯଦି ଉଜ୍ଜଳ ଉଲ୍ଲାସର ଉଲ୍ଲାସ ତାଙ୍କ ଚାରିପଟରେ ଚିକ୍ମିକ୍ କରୁଛି। ସେକେଣ୍ଡ ରହୁଛି କ'ଣ ନା ପର୍ପେଚୁଆଲ୍ ଜୟ, ଶାଶ୍ୱତ ଆନନ୍ଦ, ଦୀର୍ଘସ୍ଥାୟୀ ଆନନ୍ଦ, ଯେଉଁ ଆନନ୍ଦ କେବେ ଫେଡ୍ କରିବନି। ସେଇଭଳିଆ ସ୍ତରକୁ ଯଦି ଆସିଥିବେ, ତାହେଲେ ଜାଣିବେ ମୁଁ ସାଧନା କରୁଛି, ନହେଲେ କହିବେ ନାହିଁ 50 ବର୍ଷ ଏଥିରେ ଯାଉଛି, କିଛି ଫରକ ପଡ଼ୁନି। ମୁଁ କେତେ ବର୍ଷ ବସିଛି କ'ଣ କରି, ତା ଫରକ ପଡ଼ୁନି, ଫରକ ପଡ଼ୁଛି ମୁଁ କେତେ ପରିବର୍ତ୍ତିତ ହେଲିଣି। ଗୋଟେ ଛୋଟିଆ କଥା କହିବି, ଆପଣ ବୁଝିଯିବେ। ଜଣେ ଯୁବକ ଯାଇକି ଜଣେ ଗୁରୁଙ୍କୁ ଯାଇ ପଚାରୁଛନ୍ତି, ମୁଁ ଆତ୍ମଜ୍ଞାନ ପାଇବାକୁ ଆସିଛି। ଗୁରୁ ତାକୁ ଅନେଇଲେ, କ'ଣ ସତରେ ସମ୍ଭବ? କାରଣ ଅନେକ ଲୋକ ଚେଷ୍ଟା କରିଛନ୍ତି, ଆତ୍ମଜ୍ଞାନ ପାଉନାହାନ୍ତି, ସମସ୍ତେ ବଡ଼ ଭୀତସ୍ପୃହ ହୋଇକରି ଛାଡ଼ି ପଳାଉଛନ୍ତି, ଦୁଃଖ କରୁଛନ୍ତି, କିନ୍ତୁ ପାଉନାହାନ୍ତି। ସେଇଟା ଗୁରୁ ଆଖି ଖୋଲିଲେ କହିଲେ, ନା ଏଇଟା ବହୁତ ସହଜ ନା କ'ଣ ନା, କିନ୍ତୁ ସହଜ ଏତିକିରେ ଖାଲି ବସିପାରିଲେ ହେଲା, ଆଉ ଯଦି ବସିଯିବ ତୁମେ ଆନନ୍ଦ ପାଇଯିବ, ଏଇଟା ହେଉଛି ସବୁଠାରୁ ଭଲ ଜିନିଷ। ଏଇ କଥା ଶୁଣିସାରିଲା ପରେ ସେ ଯେଉଁ ଶିଷ୍ୟଟି, ତାଙ୍କର କାହିଁ ଡାଉଟ୍ ହେଲା, କହିଲା କ'ଣ ବସିଗଲେ ହେଇଯିବ? ସେ ଗୁରୁ କହିଲେ, ସେଇ ଗୋଟିଏ କଥା, ତୁମେ ଯଦି ବସିଯିବ ତା'ର ଅଟୋମେଟିକାଲି ଆତ୍ମପ୍ରାପ୍ତି ହେଇଯିବ। ଏଇ ଗୋଟିଏ ଗପ ବି ଶୁଣିଲେ ଆପଣଙ୍କ ପାଇଁ ଯଥେଷ୍ଟ, ଯଦି କରୁଥିବେ, ନହେଲେ ସେ ଏଣୁ ତେଣୁ ଜୀବନ ସାରା ଚାଲିଗଲା ପରେ ମଧ୍ୟ କିଛି ହେବନି, ଅନେକ ବାଟ ଚାଲିଯିବେ, ଦେଖିବେ କନଫ୍ୟୁଜ୍ କରିବ, ଇଏ କରିବ, ସେ କରିବ, ବହୁତ ଜିନିଷ ଆସିବା ଆରମ୍ଭ କରିବ। କାରଣ ମାନେ ଷ୍ଟିକ୍ ଟୁ ଦ ପଏଣ୍ଟ, ଯଦି ପ୍ରକୃତରେ ଜୀବନରେ ଅଗ୍ରଗତି ଯିବାକୁ ଚାହୁଁଛନ୍ତି, କେବଳ ଯେଉଁ ପିନ୍ ପଏଣ୍ଟେଡ୍ ହେବା ଆମର ଦରକାର, ଏଣେ ତେଣେ ହେଇକରି ଆଉ ସମୟ ନଷ୍ଟ କରିବାର ଆଦୌ ସମୟ ହିଁ ନାହିଁ। ଥରେ ସେ ଚାଲିଗଲେ, ଇଏ ସେଠୁ କ'ଣ କଲେ, ଗଲେ କିଛି ବୁଝିପାରିଲେ ନା ଯୁବକ, ଗୁରୁ ତ ଚାଲିଗଲେ, ତାଙ୍କର ଜଣେ ଶିଷ୍ୟ ଗୁରୁ ଥିଲେ, ତାଙ୍କୁ ଯାଇକି ପଚାରିଲେ, କହିଲେ ଗୁରୁଙ୍କୁ ମୁଁ ଆତ୍ମଜ୍ଞାନ ପଚାରିଲି, ଗୁରୁ କ'ଣ ମୋତେ ଏଇ କଥା କହିଦେଇକି ଚାଲିଗଲେ? ସେଠୁ କହିଲେ ଗୁରୁ ଠିକ୍ କହିକରି ଗଲେ, ତାଙ୍କ ଶିଷ୍ୟ କହୁଛନ୍ତି ଗୁରୁ ଠିକ୍ କହିକରି ଗଲେ, ବସିଗଲେ ମିଳିଯିବ ଆତ୍ମଜ୍ଞାନ, ନା ସତରେ ମିଳିଯିବ ନା ମିଳେ, ଗୁରୁ ତ ପାଇଛନ୍ତି, ତେଣୁ ଏହା କହିକି ଚାଲିଗଲା। ଇଏ ସେଠୁ ଲୋକଟି ଗଲା, ଏ ଯେଉଁ ଯୁବକଟି ଆସିଥିଲା, ଗୋଟେ ଗଛ ମୂଳରେ ଯାଇକି ବହୁତ ସମୟ ବସିଲା, କିଛି ଗୁରୁ ତାଙ୍କର ହେଲା ନାହିଁ। ସେ ପୁଣି ଆସିକରି ପହଞ୍ଚିଲା, ସେ ଶିଷ୍ୟକୁ ପଚାରିଲା, କହିଲା ମୁଁ ବହୁତ ଦିନ ବସିଲିଣି, ବହୁତ ସମୟ ବସିଲିଣି, ମୋତେ କାହିଁ କିଛି କେଉଁଠି ହେଉନି, ନା ତୋର ହେଉନି ନା ନାହିଁ, ଗୁରୁଙ୍କର ହେଇଛି, ଇଏ ଶିଷ୍ୟ କହୁଛି ଗୁରୁଙ୍କର ହେଇଛି, କିନ୍ତୁ ଆମମାନଙ୍କର କହିଲା ତୁମମାନଙ୍କର, କହିଲା ଆମମାନଙ୍କର ହେଇଛି କି ନାହିଁ କହିପାରିବିନି, ଆମେ ସବୁ ବହୁ ମାତ୍ରାରେ ସକ୍ସେସଫୁଲ୍ ହେଇପାରିବୁ, ଫେଲୁଅର୍ ଯଦି କହିପାରିବୁନି କିନ୍ତୁ ସକ୍ସେସଫୁଲ୍ ହେଇନୁ ବୋଲିକରି କହିବୁ, କାହିଁକି ହେଇନୁ ନା, ଗୁରୁ ଯେମିତି ବସିଛନ୍ତି ସେଇଭଳିଆ ହୁଏ ତ ଆମେ ବସିପାରୁନୁ, ଗୁରୁ ସେଇଭଳିଆ ବସିଛନ୍ତି ବୋଲିକରି ଆତ୍ମଜ୍ଞାନ ପ୍ରାପ୍ତ କରିଛନ୍ତି, ସିଦ୍ଧି ପ୍ରାପ୍ତ କରିଛନ୍ତି, କିନ୍ତୁ ଆମେ ସେମିତି ବସିପାରୁନୁ, ଆମେ ଏପଟ ସେପଟ ହେଇକରି ଆସିଯାଉଛୁ, ଆମେ ସମୟ ନଷ୍ଟ କରିଦେଉଛୁ, ତେଣୁ ଆମେ ପାଉନୁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ତୁମେ ଯଦି ଗୁରୁଙ୍କ ଭଳିଆ ଯଦି ବସିଯିବ, ତାହେଲେ ଆତ୍ମଜ୍ଞାନ ପାଇବା ସମ୍ଭବ।
ଏତିକି କହିଲା ସେ ଶିଷ୍ୟ ଚାଲିଗଲା। ସେତିକିବେଳେ ସେ ପିଲାଟା ବସିକରି ଭାବୁଛି, ସେ ସୁନ୍ଦର ଜିନିଷ କହୁଛି, କହୁଛି ଆତ୍ମଜ୍ଞାନ ପାଇବାଟା କଷ୍ଟ ହୁଏ, ମନେ ରଖିଥାନ୍ତୁ, ଆତ୍ମଜ୍ଞାନ ବସିବାଟା କଷ୍ଟ ନୁହେଁ, କଷ୍ଟ ହେଉଛି କ'ଣ ନା ଗୁରୁଙ୍କ ପରି ବସିବା। ଠିକ ସେଇଭଳିଆ ଆଜି ଯାହାକୁ ଆପଣ ପଢ଼ିବାକୁ ଯାଉଛନ୍ତି ସେଇ ହେଉଛି ତାକୁ ଆତ୍ମଜ୍ଞାନ ପଢ଼ିବେ ଦେବତା ଭାବେ, ସେଟା ଆପଣଙ୍କର କଷ୍ଟ ନୁହେଁ। କଷ୍ଟ ହେଉଛି ଆପଣଙ୍କର ରିଅଲି, ଯେଉଁଟା ରିଅଲି କଷ୍ଟ ହେଉଛି କ'ଣ ନା, ସିଏ କଷ୍ଟ ହେଉଛି ଯେ ପ୍ରକୃତରେ ଗୁରୁଙ୍କ ପରି ଆମେ ବସିପାରୁଛୁ କି ନାହିଁ, ଗୁରୁଙ୍କ ପରି ଆମେ ବସିପାରୁଛୁ କି ନାହିଁ, ଦ୍ୟାଟ୍ ଇଜ୍ ଦ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ଆମର ସେଠି ନଥାଏ, କ୍ୱେଶ୍ଚିନ୍ଟା ଯେଉଁଠି ଥାଏ ତାହା ହେଉଛି ଏଇଭଳିଆ ଜିନିଷ, ଆତ୍ମଜ୍ଞାନଟା ପାଇବା ସମ୍ଭବ, ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ସବୁଯାକ ପାଇବା ସମ୍ଭବ, କିନ୍ତୁ ଅସମ୍ଭବ ଆମକୁ ଲାଗୁଛି କ'ଣ ନା ଆମେ ବସିପାରୁନୁ, ଆମର ଧୈର୍ଯ୍ୟ ନାହିଁ, ସେଇଥିପାଇଁ ଆମେ କ'ଣ କରୁଛୁ ନା ଏପଟ ସେପଟ ହେଉଛୁ। ତେଣୁ ଏଠି ଯେଉଁ ଯାଉଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ନା, ତାଙ୍କ ଚାରିପଟରେ ଗୋଟେ ପର୍ପିଚୁଆଲ୍ ଜୟ, ଯେଉଁଠି ଆନନ୍ଦ ଥିବ ସେଠି ନିରାନନ୍ଦ ନଥିବ, ଯେଉଁଠି ଆଲୋକ ଥିବ ସେଠି ଅନ୍ଧାର ନଥିବ, ଯେଉଁଠି ବ୍ରାଇଟନେସ୍ ଥିବ ସେଠି ଡିମ୍ନେସ୍ ନଥିବ, ସ୍ୱାଭାବିକ ଜିନିଷ ଥିବ। ତାକୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି, କ'ଣ ଅନ୍ଟଚ୍ଡ ବାଇ ଗ୍ରିଫ୍ ଅର୍ ଫିୟର୍, ଏମିତି ଯେଉଁ ପର୍ପିଚୁଆଲ୍ ଜୟ କଥା କହୁଛନ୍ତି ସେଠି କ'ଣ କରୁଛି ନା ଦୁଇଟା ଜିନିଷ ନାହିଁ, ପ୍ରଥମ ଜିନିଷ ନାହିଁ କ'ଣ ନା ଗ୍ରିଫ୍, ଦୁଃଖ ନାହିଁ, ଆଉ କ'ଣ ଫିୟର୍, ସେଠି ଭୟ ନାହିଁ। ଗ୍ରିଫ୍ ଆଉ ଫିୟର୍କୁ ନେଇକରି କେବେ ଯୋଗ କରିପାରିବେନି, ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ ୟୋଗା ଆଣ୍ଡ ଫିୟର୍ କ୍ୟାଣ୍ଟ ଗୋ ଟୁଗେଦର, ଇଆଡ଼େ ଡରୁଥିବ ସେଟା ଯୋଗ କରୁଥିବ, ଇଏ ଦୁଇଟା ଯାକ ଏକା ସାଙ୍ଗରେ ରହିପାରିବନି। ତେଣୁ ଯେଉଁ ପର୍ପିଚୁଆଲ୍ ଜୟ କଥା କହିଲେ ସେଠି ଦୁଇଟା ଜିନିଷର ଅଭାବ ଥିବ, ସେଠିକି ଯିବ ନାହିଁ, ପ୍ରଥମ ଜିନିଷ ହେଉଛି ଗ୍ରିଫ୍, ସେକେଣ୍ଡ ଜିନିଷ ହେଉଛି ଫିୟର୍, ତାପରେ ହେଉଛି ଫ୍ରି ଆଣ୍ଡ ୱାଇଡ଼, ଖାଲି ସେତିକି ନୁହେଁ, ଏମିତି ଆଉ ଯେତେବେଳେ ତଳେ ରହିଛନ୍ତି ସବୁଯାକ ଆପଣଙ୍କୁ କ'ଣ ଲାଗୁଛି, ବାଉଣ୍ଡେଡ଼୍ ଲାଗୁଛି ଆଉ ବନ୍ଦୀ ଭଳିଆ ଲାଗୁଛି, କିନ୍ତୁ ଯେତେବେଳେ ସାଧନା କରିବା ଆରମ୍ଭ କରିବେ, ଯେତେବେଳେ ଭାବିବେ ମୁଁ ପ୍ରୋଗ୍ରେସ୍ କରୁଛି କିମ୍ବା ମୋର କିଛି ହେଉଛି, ସେତେବେଳେ ଆପଣଙ୍କ ଭିତରେ ଦୁଇଟା ଜିନିଷ ଡେଭଲପ୍ କରିବ, କ'ଣ ପ୍ରଥମ ଜିନିଷ ହେଉଛି ଗ୍ରିଫ୍ ଥିବ ରହିବନି, ଫିୟର୍ ରହିବନି, କିନ୍ତୁ ଦୁଇଟା ଫିଲିଙ୍ଗସ୍ ରହୁଥିବ, ଗୋଟେ ହେଉଛି ଫ୍ରି ଆଉ ଗୋଟେ ୱାଇଡ଼, ମୁକ୍ତ ହୋଇଯାଉଥିବେ ବିଶାଳ ହୋଇଯାଉଥିବେ। ଯଦି ଏଇଭଳିଆ ଫିଲିଙ୍ଗ ଆସୁଥିବ ତାହେଲେ ଜାଣିବ ମୁଁ କିଛିରେ ଯୋଗରେ ଅନ୍ତତଃ ପାଦେଖଣ୍ଡ ଗଲିଣି। ଯଦି ସେ ଜିନିଷ ନ ଆସୁଛି ଚେଷ୍ଟା କରନ୍ତୁ, କାରଣ ସିଏ ମାଆଙ୍କର ଗୋଟେ ବାଣୀ ଅଛି, ସମସ୍ତଙ୍କୁ ଏକା ସମୟରେ ମିଳେ ନାହିଁ, ଯେଉଁମାନେ ପାଇଯାଉଛନ୍ତି ସିଏ ତ ପାଇକି ଯାଉଛନ୍ତି, ଯେଉଁମାନେ ନ ପାଉଛନ୍ତି ଦୁଃଖ କରିବା ଦରକାର ନାହିଁ, କାରଣ ତାଙ୍କୁ ଗୋଟେ ସମୟ ଆସିକରି ପହଞ୍ଚିବ, ତାଙ୍କୁ ନିଶ୍ଚିତ ଭାବରେ ଦିଆଯିବ। ତେଣୁ ପ୍ରୋଭାଇଡ଼େଡ଼ ଆପଣ ଗୋଟିଏ ଜିନିଷ କାମ କରିବା ଦରକାର, ଅନେକ ଲୋକ ଡଙ୍ଗା ଚଲାଉଛନ୍ତି କିନ୍ତୁ ବିଜ୍ଞାନୀ କହିବ ତ ଏକମାତ୍ର ଲୋକ ଯାହାକୁ କି ରାମଚନ୍ଦ୍ର ଆସିକରି ପହଞ୍ଚିଲେ, ଇଏ ତାଙ୍କ ଗୋଡ଼ ଧୋଇଦେଲେ, ତାକୁ ପାର କରିଦେଲେ ଏବଂ ପ୍ରତିଶ୍ରୁତି ପାଇଲେ ମଧ୍ୟ, ଏ ଜନ୍ମରୁ ଆର ଜନ୍ମକୁ ତାଙ୍କୁ ଭଗବାନ କ'ଣ କରିବେ ନା, ଯେମିତି ଇଏ ଯେମିତି ଡଙ୍ଗାରେ ପାର କରୁଛନ୍ତି ସିଏ ସେମିତି ତାକୁ ପାର କରିବେ, ଭାବି ଦେଖନ୍ତୁ। ତେଣୁ ହୁଏ ରିଅଲି ଆଇ ଷ୍ଟାଣ୍ଡ। ତେଣୁ ଯଦି ସାଧନା କରୁଥିବେ ଦୁଇଟା ଜିନିଷ ଆପଣଙ୍କ ପାଖରେ ନଥିବ, ତାହା ହେଉଛି ଫ୍ରିୟର୍ ନଥିବ, ଗ୍ରିପ୍ ନଥିବ, ଥିବ କେମିତି ଅବସ୍ଥା ହୋଇଥିବ ନା ଫ୍ରି ହୋଇଥିବେ ୱାଇଡ଼୍ ହୋଇଥିବେ। ଯଦି ଏ ଜିନିଷ ନ ଆସୁଛି ତାହେଲେ ଜାଣିବେ କ'ଣ ନା, ମୁଁ କେମିତି ଖୁସିବାସିରେ ଗୋଟେ ଯାଉଛି ଆଉ, ଏ ଗ୍ରୁପ୍ରୁ ସେ ଗ୍ରୁପ୍, ସେ ଗ୍ରୁପ୍ରୁ ଏ ଗ୍ରୁପ୍ ଯାଉଛି, ଖୁସିବାସିରେ ସମୟ ନଷ୍ଟ କରୁଛି, କିମ୍ବା ମୁଁ ସ୍କୁଲ୍ କରିଛି, ରିଲିଫ୍ ସେଣ୍ଟର୍ କରିଛି, ଯାଉଛି, ଭାଷଣ ଦେଉଛି, ଏସବୁ ଜିନିଷ ହେଉଛି, ସେଗୁଡ଼ାକ ଗୋଟାଏ କଥା, ସେଗୁଡ଼ାକ ଗୋଟାଏ କଥା, କିନ୍ତୁ ଚିନ୍ତା କରି ଦେଖନ୍ତୁ ପ୍ରତି ମୁହୂର୍ତ୍ତରେ ମାଗୁଥିବେ ଯେ ମୁଁ ପ୍ରକୃତରେ କେଉଁଠି କେତେ ବାଟ ଯାଇକରି ପହଞ୍ଚିଲିଣି, ଯଦି ତାହା ନେଉଛି ସେଥିପାଇଁ ବେଶୀ ଜିନିଷ ଚିନ୍ତା କରନ୍ତୁ। ଇଏ ଅନଲାଇନ୍ ଅଫ୍ଲାଇନ୍ ଇଆଡ଼ୁ ସେଆଡ଼ୁ ଏଗୁଡ଼ାକ ଚାଲିବ, ତା ବାଟଟା ଚାଲିବ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ସାଧନାଟା କେତେ ବାଟ ହେଲେ ସେଇଟାକୁ ଚିନ୍ତା କରନ୍ତୁ। ତାପରେ କହୁଛନ୍ତି ହି ଟ୍ରାଭର୍ସେସ୍ ଦ ସିନ୍ସ ଅଫ୍ ବ୍ୟୁଟି ଆଣ୍ଡ ବ୍ଲିସ୍, ଯେତେବେଳେ ପ୍ରୋଗ୍ରେସ୍ କରୁଥିବେ ଉର୍ଦ୍ଧକୁ ଯାଉଥିବେ ସେତେବେଳେ ଆପଣଙ୍କ ଜୀବନରେ ଆଉ ଦୁଇଟା ଜିନିଷ ଆସୁଥିବ, ପ୍ରଥମେ ହେଉଛି କ'ଣ ନା ବ୍ୟୁଟି ସୌନ୍ଦର୍ଯ୍ୟ, ଆଉ ଗୋଟେ ହେଉଛି ବ୍ଲିସ୍ ପ୍ରବଳ ଆନନ୍ଦ ଦେଖୁଥିବ, ବ୍ୟୁଟି ସବୁଯାକ ଆଉ ଅସୁନ୍ଦର୍ଯ୍ୟର କୁଶ୍ଚିତ ଭାବ କେତେ ରହୁନଥିବ, ଦୁଃଖ କେବେ ଆପଣଙ୍କୁ ଛୁଉଁନଥିବ, ଏଇଭଳିଆ ଭାବ ହେଉଥିବ ଯଦି ଉପରକୁ ଯାଉଥିବେ। ତା'ର ପରବର୍ତ୍ତୀ ହେଉଛି କାମ୍ ଆଣ୍ଡ ଲୁମିନସ୍, କାମ୍ ଧୀରେ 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 ଯେଉଁ ଚିତ୍କାର କରୁଛନ୍ତି, ଏଡ଼େ ସେଡ଼େ ହେଉଛନ୍ତି, ଡିଷ୍ଟର୍ବ ହେଉଛନ୍ତି ନାହିଁ, ଧୀରେ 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 ପ୍ରଶାନ୍ତି ଆସିବା ଆରମ୍ଭ କରିବ। ତା'ପରେ ହେଉଛି କ'ଣ ଲୁମିନସ୍, ଔଜଲ୍ୟ ବଢ଼ିବା ଆରମ୍ଭ କରିବ। ତା'ପରେ କହୁଛନ୍ତି ହିୟର୍ସ ନୋଟ୍ସ ଅଫ୍ କହୁଛନ୍ତି ସିଲେଷ୍ଟିଆଲ୍ ମ୍ୟୁଜିକ୍, ଯେଉଁ ଗୀତ ଗୁଡ଼ାକ ଶୁଣୁଛନ୍ତି ସିଏ ହେଉଛି ସ୍ୱର୍ଗୀୟ ଗୀତ, ସେମିତି କହିଲେ ନା ହାର୍ଡ଼ ମ୍ୟୁଜିକ୍ ଆର୍ ସୁଇଟ୍ ଦୋଜ୍ ଅନ୍ହାର୍ଡ଼ ଆର୍ ସୁଇଟର୍, ଅନେକ ଗୀତ ଅଛି ଶୁଣିଲା ବେଳକୁ ତ ଆପଣଙ୍କୁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ଠିକ୍ ଅଛି, କିନ୍ତୁ ଦୋଜ୍ ଅନ୍ହାର୍ଡ଼ ଆର୍ ସୁଇଟର୍, ଏମିତି କିଛି ଗୀତ ଅଛି ଏପର୍ଯ୍ୟନ୍ତ ତାକୁ ଏ ଶୁଣିନାହାନ୍ତି, କେବଳ ତାକୁ କାନରେ ଇନ୍ଦ୍ରିୟକୁ ନେଇକି ତାକୁ ଶୁଣିପାରିବେ ନାହିଁ। ତାକୁ ଶୁଣିବାକୁ ହେଲେ କ'ଣ ହେବ ନା, ଆତ୍ମାର ସ୍ୱର, ଆତ୍ମାର ଯେଉଁ ଗ୍ରନ୍ଥି ଅଛି ତାକୁ ଖୋଲିବାକୁ ପଡ଼ିବ, କାହାର ଧୀରେ ହେଲେ ଯାଇକି ଶୁଣିବା ଆରମ୍ଭ କରିବେ। ସେଥିପାଇଁ କହିଲେ କ'ଣ, ସିଲେଷ୍ଟିଆର୍ ମ୍ୟୁଜିକ୍, ସ୍ୱର୍ଗୀୟ ସଙ୍ଗୀତ ଛନ୍ଦ ହେଉଛନ୍ତି ଚାଣ୍ଟିଙ୍ଗ୍ ଦ ଗ୍ଲୋରି ଅଫ୍ ଲଭ୍, ଯେଉଁ ସ୍ୱର୍ଗୀୟ କହୁଛନ୍ତି ସିଲେଷ୍ଟିଆଲ୍ ମ୍ୟୁଜିକ୍ କ'ଣ ଗାଉଥିବ, ସେ ଯେଉଁ ଚାଣ୍ଟିଂ ମାନେ ସ୍ତୋତ୍ର ଗାନ କରୁଥିବ, ଗ୍ଲୋରି ଅଫ୍ ଲଭ୍, ଦିବ୍ୟ ପ୍ରେମର ମହିମାକୁ ସେ ଗାନ କରୁଥିବ, ଯିଏ ସେଇ ହେଉଛି ଜିନିଷ। କିଛି ସମୟ ପୂର୍ବରୁ ଯେମିତି ଆପଣ ଅର୍ଗାନ୍ ମ୍ୟୁଜିକ୍ ବାଜିଛନ୍ତି, କାରଣ ମାଆ ସବୁବେଳେ କହୁଛନ୍ତି ଏଇଭଳିଆ ମ୍ୟୁଜିକ୍ ପାଠଚକ୍ରରେ ୟୁଜ୍ କରିବ, ଦ୍ୟାଟ୍ କ୍ୟାନ୍ ଇଲେଭେଟ୍ ୟୁର୍ ସୋଲ୍, ଯିଏକି ତୁମ ଆତ୍ମାକୁ ଉପରକୁ ଉଠାଇକି ନେଇକରି ଯିବ, ସେଇଭଳିଆ ମ୍ୟୁଜିକ୍ ବର୍ଷେ ଆରମ୍ଭ କରିବେ। ନଟ୍ ଦ୍ୟାଟ୍ ଯେ ମୁଁ ଗୋଟେ ରଖିଦେଲି, ଇଏ ଜଣେ ମାନେ ଗାଆନ୍ତୁ, ସବୁଯାକ କରନ୍ତୁ,
କିନ୍ତୁ ମେନ୍ ଜିନିଷ ହେଉଛି ଯେଉଁଟା ଯେଉଁ ସିଲେଷ୍ଟିଆଲ୍ ମ୍ୟୁଜିକ୍ ଯାହାକୁ ଏଇ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି, ସିଲେଷ୍ଟିଆଲ୍ ମ୍ୟୁଜିକ୍ ଚାଣ୍ଟିଂ ଦ ଗ୍ଲୋରି ଅଫ୍ ଲଭ୍, ପରମ ଦିବ୍ୟ ପ୍ରେମର ମହିମା ଗାନ କରୁଥିବା ସେଇ ଯେଉଁ ସ୍ୱର୍ଗୀୟ ଛନ୍ଦରେ ଛନ୍ଦାୟିତ ହେଇଥିବା ସଙ୍ଗୀତକୁ ସେଇଟା ଆପଣଙ୍କ କାନରେ ବସୁ, ସେଇଟା ଅନ୍ତତଃ ଆପଣ ଶୁଣିପାରୁଛନ୍ତି ଯଦି ସାବିତ୍ରୀର ଛନ୍ଦ ଯଦି ଆପଣଙ୍କ କାନରେ ପଡ଼ୁଥିବ, ଆପଣ ଯଦି ଆଟ୍ୟୁନ୍ ହେଇକରି ବସିଥିବେ ସେ ଛନ୍ଦ ଯଦି ଆପଣଙ୍କ ପାଖରେ ଆସି ବସିଥିବ, କାରଣ ଶ୍ରୀ ଅରବିନ୍ଦ 10% ଲେଖିକି ଯାଇଛନ୍ତି, 90% ଛାଡ଼ିକରି ଯାଇଛନ୍ତି ଆପଣମାନଙ୍କୁ ଖୋଜିବା ପାଇଁ, ତେଣୁ ତାକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଇଏ ତ ଯାହା ଲେଖା ହେଇଛି ସିଏ ଠିକ୍ ଅଛି, ସିଏ ତ ପଢ଼ିବେ ଜୀବନ ସାରା ପଢ଼ିବାକୁ ପଡ଼ିବ, କିନ୍ତୁ ଅନେକ ଜିନିଷ ଅଛି ଲେଖା ହେଇନି, ସେଇ ଜିନିଷ ଆଡ଼କୁ ଆସନ୍ତୁ। ଅନେକ କଥା କହିକରି ଯାଇଛନ୍ତି ତାକୁ ଶୁଣାଯାଉଛି, ଅନେକ କଥା ବୁଝେଇ ଦେଇଛନ୍ତି କିଛି ବୁଝାଲେ ବୁଝା କିଛି କିଛି ବୁଝା ପଡ଼ୁଛି, କିନ୍ତୁ ଅନେକ ଅବୁଝା କଥା ଅଛି, ଅନେକ ଅଶୁଣା କଥା ଅଛି, ଅନେକ ଗୀତା ହେଇଛି ଆପଣ ତ ଗାଇ ଆସିନି, ସେ ଛନ୍ଦରେ ଆମେ ଛନ୍ଦାୟିତ ହେଇନୁ, ସେଇଗୁଡ଼ାକ ପାଇଁ ଆସନ୍ତୁ। ସେଇ ଜିନିଷ କରିବା ପାଇଁ ଆସିଛି, ତାହେଲେ ଯାଇକି ଆପଣ କ'ଣ କରିବେ ନା ସ୍ୱର୍ଗକୁ ଯିବା ଆରମ୍ଭ କରିବେ, ସ୍ୱର୍ଗରେ ଯାଇ ଦେଖି ରହିବା ଆରମ୍ଭ, ସ୍ୱର୍ଗର ଯେଉଁ ପରିକଳ୍ପନା ସେ କେଉଁଠି ନାହିଁ। ଶ୍ରୀ ଅରବିନ୍ଦ ଲେଖିଲେ ହେଭନ୍ ଆଣ୍ଡ ହେଲ୍ ଏକ୍ଜିଷ୍ଟ ଇନ୍ ଦ ସୋଲ୍ସ କନସିୟସନେସ୍, ସ୍ୱର୍ଗ ଆଉ ନର୍କ ଯେଉଁ ଦୁଇଟା ଜିନିଷ କହୁଛନ୍ତି ଏଇଟା କେବଳ ଏକ୍ଜିଷ୍ଟ କରୁଛି କେଉଁଠି ନା ଆତ୍ମାର ଚେତନାରେ, ଆତ୍ମିକ ଚେତନା ଭିତରେ, ସେ କେଉଁଠି ନାହିଁ। ଏମିତି ସ୍ୱର୍ଗରେ ଆପଣ କହିବେନି ଯେ ମୁଁ ସାକେତକୁ ଚାଲିଯିବି, ଗୋଲେକୁ ଚାଲିଯିବି, ହିମାଳୟକୁ ଚାଲିଯିବି, ମୋତେ ସ୍ୱର୍ଗ ମିଳିଯିବ। ସ୍ୱର୍ଗ ଏଇଠି ଅଛି, ନରକ ଏଇଠି ଅଛି, କେଉଁ ଟାଇପ୍ର ଅଛି, କେଉଁ ଫିଲିଙ୍ଗ ନେଇକରି ଆପଣ ଯାଉଛନ୍ତି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କ'ଣ କରିବା, ଆଉ 10 ମିନିଟ୍ ଅଛି ଆପଣ ପାଖରେ, ରଖୁଛନ୍ତି ଯେ କିନ୍ତୁ ସମୟ ଦେଇପାରୁନାହାନ୍ତି। ହଉ, ଦ ଗ୍ଲୋଇଂ ହାଇଟ୍ସ ଅଫ୍ ଦ ରିୟଲ୍ମ କ୍ଲାଇମ୍ ଟୁୱାର୍ଡସ୍ ଦ ଗ୍ରେଟନେସ୍ ବିୟଣ୍ଡ ଲାଇଫ୍। ଆମେ କେବଳ ଏପର୍ଯ୍ୟନ୍ତ ଜୀବନକୁ ଠିକ୍ ଭାବରେ ଯିଏ ବୁଝିପାରିନୁ, ବିୟଣ୍ଡ ଲାଇଫ୍ ଏ ଜୀବନର ଅନେକ ଉର୍ଦ୍ଧ୍ୱରେ ଗ୍ଲୋଇଂ ହାଇଟ୍ସ ଅଫ୍ ଦିସ୍ ରିୟଲ୍ ଏ ଯେଉଁ ରାଜ୍ୟକୁ ଯାଉଛନ୍ତି, ଗ୍ଲୋଇଂ ହାଇଟ୍ ଯାହାକି କହୁଛି ଜୀବନ ଏପର୍ଯ୍ୟନ୍ତ ସ୍ପର୍ଶ କରିନି, ଜୀବନ ତାକୁ ଛୁଇଁପାରିନି, ଜୀବନ ତାକୁ କଳ୍ପନା କରିନି, ଏଇଭଳିଆ ଜାଗାକୁ ଯାଇକରି ପହଞ୍ଚୁଛନ୍ତି, ଏଇଭଳିଆ ଜାଗାକୁ ଯାଉଛନ୍ତି ଯେଉଁ ସ୍ୱର୍ଗ କଥା କହୁଛନ୍ତି। ବିୟଣ୍ଡ ଲାଇଫ୍ ଏ ଗ୍ରେଟନେସ୍ ବିୟଣ୍ଡ ଲାଇଫ୍ ଅନ୍ଟଚ୍ଡ ଗ୍ଲୋଇଂ ହାଇଟ୍ସ, ଏମିତି ଏକ ଉଚ୍ଚ ଅଛି, ଆମେ ଯେଉଁ ହାଇଟ୍ ଗୁଡ଼ାକ ଅଛି ଅନ୍ଧକାର, ଆମେ କେବଳ ଜାଣିଛୁ କେ ଟୁ ଗଡ଼ୱିନ୍ ଅଷ୍ଟିନ୍ ଏଭରେଷ୍ଟ ଏଇଆକୁ ସବୁ ଜାଣିଛନ୍ତି, କିନ୍ତୁ ଅନେକ ସ୍ତର ଅଛି, ଅନେକ ହାଇଟ୍ ଅଛି, ଯେଉଁଟାକି କ'ଣ କହୁଛି ଏମିତି ରାଜ୍ୟ ଅଛି ଯେଉଁଠିକି ଛୁଇଁପାରିନାହାନ୍ତି, ଦ୍ୟାଟ୍ ଇଜ୍ ଗ୍ରେଟନେସ୍ ବିୟଣ୍ଡ ଆୱାର ଲାଇଫ୍, ଆମେ କେବେ ଭାବିନାହୁଁ। ଇଏ ତ ହିମାଳୟ ଆଉ କିଛି ସମୟ ପରେ ଏତେ ସୁନ୍ଦର ଦେଖାଯାଉଛି, ଏତେ ଲମ୍ବା ଦେଖାଯାଉଛି, କିନ୍ତୁ ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ, କିନ୍ତୁ ଇଏ ହେଉଛି ଗ୍ଲୋଇଂ, ସେମିତି ଯେଉଁ ରାଜ୍ୟ ସେଠି କେବେ ଅନ୍ଧାର ଆସେ ନା, ସେଇଭଳିଆ ଜାଗା କଥା କହୁଛନ୍ତି। ସେଇ ଯେଉଁ ସାଇନିଂ ଏଡେନ୍ସ ଏ ଯେଉଁ ତେଜଦୀପ୍ତ ଆଲୋକରେ ଜ୍ୟୋତିଷ୍ମାନ ସେଇ ଯେଉଁ ସ୍ୱର୍ଗ ଗୁଡ଼ାକ ଅଛି ସେଥିରେ କ'ଣ ଅଛନ୍ତି, କାହା ସେଥିରେ କହୁଛନ୍ତି ଭାଇଟାଲ୍ ଗଡ୍ସ ପ୍ରାଣଦେବତାମାନେ ଅଛନ୍ତି, କେମିତିକା କ'ଣ କେଉଁ କେଉଁ ଅବସ୍ଥାରେ ରହିଛନ୍ତି, ସେ ପ୍ରାଣଦେବତାଙ୍କ ସ୍ୱର୍ଗ ଯେଉଁଟା ଅଛି ସେ କେମିତି ଅଛି, କ'ଣ କ'ଣ ସେଠି ଅଛି, ହାର୍ମୋନି ଅଛି, ବିୟୁଟି ଅଛି, ପରଫେକ୍ସନ୍ ଅଛି, ଇଜ୍ ଦେ ଆର୍ କ'ଣ ହେଉଛି ଆର୍ ଦ ରୁଲ୍। ସେଠିକାର ତିନିଟା ଜିନିଷ ସେଠି ନିଶ୍ଚିତ ଭାବରେ ଦେଖିବେ, ପ୍ରଥମ ଜିନିଷ ହେଉଛି କ'ଣ ନା ହାର୍ମୋନି, ସେକେଣ୍ଡ ହେଉଛି ବିୟୁଟି, ଆଉ ଥାର୍ଡ଼ ହେଉଛି ପରଫେକ୍ସନ୍। ଏଇ ଯଦି ଆପଣଙ୍କ ଜୀବନରେ ଆସିବ ତାହେଲେ ଭାବିବେ ଯେ ମୁଁ ଏଇଠି ବୋଧେ ସ୍ୱର୍ଗରେ ରହିଲିଣି, କେଉଁଠି ନାହିଁ ସ୍ୱର୍ଗ ନର୍କ ଏମିତି କିଛି ଜିନିଷ ନାହିଁ। ପ୍ରଥମେ ହେଉଛି ଜୀବନରେ ହାର୍ମୋନି ଆସିଥିବ, ସେକେଣ୍ଡରେ ବିୟୁଟି ଆସିଥିବ, ଥାର୍ଡ଼ରେ ପରଫେକ୍ସନ୍ ଆସିବ, ଇଏ ହେଉଛି ବାଇ ରୁଲ୍। ଇଏ ଯଥେଷ୍ଟ ନୁହେଁ, ଇଏ ହେଉଛି ଭାଇଟାଲ୍ ଲେବୁଲ୍ର, ଭାଇଟାଲ୍ ଗଡ୍ସଙ୍କ କଥା ବର୍ଣ୍ଣନା ହେଉଛି, ଅଦିତିଙ୍କ କଥା ଗଲାବେଳକୁ ତ ପାଗଳ ହୋଇଯିବ ପଢ଼ି ପଢ଼ିକି, ପ୍ରୋବ୍ଲେମ୍ଟା ହେଉଛି ଆମେ ପଢ଼ୁନୁ। ସେଇଥିପାଇଁ ଯେତେବେଳେ ଆପଣ କୁହନ୍ତିନି ମା ବହି ନା କ'ଣ ପାଠଚକ୍ର ବନ୍ଦ ହେଇଯାଉଛି କାହିଁକି କହୁଛନ୍ତି, କାହିଁକି ବନ୍ଦ ହେଇଯାଉଛି ନା ପାଠଚକ୍ର ମାନେ ଯଦି ଗୋଟେ ଲୋକ ପଚାରିବେ କ'ଣ ସେ ପଚାରିବ, ଦୁର୍ଗାସ୍ତୋତ୍ର ମା ବହି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଧାନ୍ୟ ପ୍ରାର୍ଥନା ଆଉ ଚିରନ୍ତନୀ, ସେଇଥିପାଇଁ ଲୋକ ପଳାଉଛନ୍ତି ପାଠଚକ୍ର ନ କରିକିରି, କିନ୍ତୁ କ'ଣ ନା ଏଇଆ କରିବା ପାଇଁ ଆସିବ, ତେଣୁ ଲୋକ ଉଠିକରି ପଳାଇ ଯାଉଛନ୍ତି, କୌଣସି ଇଣ୍ଟରେଷ୍ଟ ପାଉନାହାନ୍ତି, ତାଙ୍କୁ ଆପଣ ପଢ଼େଇ ପାରୁନାହାନ୍ତି, ଧରେଇ ପାରୁନାହାନ୍ତି, ସେଥିପାଇଁ ସମସ୍ୟା ହେଉଛି। ଖର୍ଚ୍ଚ ହେବାର, ପଇସା ଖର୍ଚ୍ଚ ହେବାର କିଛି ଅସୁବିଧା ନାହିଁ, ସୁନ୍ଦର ଭାବରେ ଦେଖୁଛନ୍ତି, ଆସୁଛନ୍ତି, ନାଚକୁ ଥାଉଛନ୍ତି, ଲୋକ ଯାଉଛନ୍ତି, କିନ୍ତୁ ଯେଉଁ ଜିନିଷ ହେବା କଥା ତାହା ହେଇପାରୁନି। ତିନିଟା ଜିନିଷ ହେଉଛି ସେଠିକାର ରୁଲ୍, ଯଦି ଏଇ ଜିନିଷ ତିନିଟା ଜିନିଷ ରହିଥିବ ତାହେଲେ ଆପଣ ବି ଦେଖିବେ ପାଦେ ଗଲେଣି। ତାପରେ ପୁନର୍ବାର କହୁଛନ୍ତି, ପିସ୍ ଲଭ୍ ସେ ଷ୍ଟ୍ରେଙ୍ଥ ରିଚ୍ ଦ ଏଟମି, ତେଣୁ ତିନିଟା ଜିନିଷ ଯଦି ସେଠି ଯଦି ଥିବ, ଆପଣଙ୍କ ରୁଲ୍ ଯଦି ହେଇଥିବ, ଆପଣ ଯେଉଁ ଜଗତରେ ରହୁଛନ୍ତି, ଭାଇଟାଲ୍ ଗଡ୍ସଙ୍କ ଯେଉଁ କହୁଛନ୍ତି, ହାର୍ମୋନି, ବିୟୁଟି ଆଣ୍ଡ ପରଫେକ୍ସନ୍ ହେଉଛି ସେଠି, ସେଠି ହେଉଛି ରୁଲ୍। ଆଚ୍ଛା, ସେଠିକି ତିନିଟା ଜିନିଷ ସ୍ପଣ୍ଟାନିୟସ୍ଲି ଆସି ମିଳିବ, କ'ଣ ହେଉଛି ନା ପିସ୍, ଲଭ୍ ଆଉ ଷ୍ଟ୍ରେଙ୍ଥ, ଏ ଜିନିଷ ଆପଣ ପାଇଲେଣି କି? ପିସ୍ କ୍ୟାପିଟାଲ୍ ପି, ଲଭ୍ କ୍ୟାପିଟାଲ୍ ଏଲ୍ ଦିବ୍ୟ ପ୍ରେମ, କ୍ୟାପିଟାଲ୍ ଏସ୍ ଷ୍ଟ୍ରେଙ୍ଥ ଯେଉଁ ଦିବ୍ୟ ଶକ୍ତି, ଏ ତିନିଟା ଜିନିଷ ଆସିକରି ପହଞ୍ଚିଲେଣି। ଯଦି ନ ପହଞ୍ଚିଛି, 50 ବର୍ଷ 100 ବର୍ଷ ହେଲାଣି ଆମେ ସାଧନା କରୁଛୁ, ଯଦି କିଛି କିଛିର ଝାସ ନ, ଯଦି ସ୍ପର୍ଶ ନ ପାଉଛୁ, ତାହେଲେ ଆମେ କ'ଣ କରୁଛୁ? ଏମିତି ଜୀବନସାରା କ'ଣ ବୁଲୁଥିବା, ରାତି ସାରା ବାପ ପୁଅ ମାନେ ଅନିଦ୍ରା, ମୁଗୁରା ବସିଛି, ପାଣି ପଶୁଛି, ମାଛ ପଶୁଛନ୍ତି, କିନ୍ତୁ ମୁଗୁରାର ପଛପଟ ଖୋଲିଯାଉଛି, ସକାଳୁ ଦେଖିଲା ବେଳକୁ ଯେଉଁ ଖାଲି ମୁଗୁରାକୁ ସେଇ ମୁଗୁରା, ସେଠି ଯେମିତି ଆମକୁ ସେ ବାପ ପୁଅ ତାଙ୍କର ଅସହାୟତା ଦେଖାଯାଉଛି, ସେମିତି ସମୟ ମଧ୍ୟ ଆଙ୍ଗୁଠି ଦେଖାଇକରି ଆମକୁ କହିଦେଉଛି, ବାବା ତମେ ବି ସେଇଭଳିଆ ଅବସ୍ଥା, ଜୀବନସାରା ଧାଇଁଛ କିଛି ପହଞ୍ଚି ପାରୁନା, ଜୀବନସାରା ଲଢ଼େଇ କରୁଛ ଜିତି ପାରୁନା, ଜୀବନସାରା କିଛି ଖୋଜିବାକୁ ଇଚ୍ଛା କରୁଛ କିନ୍ତୁ କେଉଁଠି କିଛି ତୁମକୁ ମିଳୁନାହିଁ, ତେଣୁ ଏଇ ହେଉଛି ଜୀବନସାରା ବାଞ୍ଛା କରୁଛ କିନ୍ତୁ ଆପଣ କିଛି ଲାଭ ହେଉନି, ସମୟ ଆମକୁ ଦେଖାଇ ଦେଉଛି, ଶ୍ରୀ ଅରବିନ୍ଦ ଆମକୁ କହିଦେଉଛନ୍ତି, କିନ୍ତୁ ଆମକୁ ସେ ଲେଖ ଦେଖାଯାଉ ନାହିଁ, ତେଣୁ ସବୁବେଳେ ଆମେ ଅଭାବ ଭିତରେ ରହିଛୁ, କେମିତି କ'ଣ ହେବ? ତେଣୁ ତା'ର ପରବର୍ତ୍ତୀ କହୁଛନ୍ତି, ଅବସ୍ଥା କହୁଛନ୍ତି, କହୁଛନ୍ତି ଏଇ ଯେଉଁ ଜଗତରେ
थिला तो जो गुड़ा थिला तो ताको बदलेया पड़ो रिजेक्ट करिया पड़ो नल ट्रांसफॉर्मेशन करिया पड़ो सियोर में दैट गोटे ट्रांसफॉर्मेशन कथा कहो जदी पेन इज ट्रांसम्यूटेड बाय द डिवाइन अल्केमिंग टच या केमिति कोन बदलिबो कोटा तक नेज बा फपाड़ देबे ठीक हबो किन फपाड़िया कथा त हमर कहि नाती भांगिया कथा सियोर में कहि नाती मा कहि नाती सब अवतार मैंने आपको आसिक कहे भांगी दिव नष्ट कर दिव ध्वंस कर दिव काटि दिव श्रीअरविंद रूपांतर कथ कहे बुझे दिव यहाँ हवा दरकार ये भी रावण अच्छे बर्तमान कंस भी अच्छा किसी असुविधा ना यही कालकाटर बर्तमान आप टी बस देखुए शेख शाहजहां को धरियापी जमी के देखते फोर्स आसिक रही टेकिकी ने कारण लोक कौटी गुंडा आसिक आटाक् करेंगे ये कौन से लोक ना रावण ना ये कौन ये अन्न जरासंध ना ये कौन रावण ना सब ये अच्छा तेरे श्रीअरविंद कहते रूपांतर कर तो तुम पेन जो असुर अच्छी कौन कर ट्रांसम्यूटेड बाय द डिवाइन अल्केमी को टच अल्केमी मैंने जहाँ को छुईले जमी सुना हो तेरे पेनटा को बदल रूपांतरित हे क्या द्वारा अल्केमिक टच पेनटा रूपांतरित कौन हम पोटेन्ट जय शक्तिशा आनंद आनंद केमी रूपांतरित हे से ही जिन करने से दैट इज व्हाट ट्रांसफॉर्मेशन ट्रांसफॉर्मेशन मान नुह रूपांतर मान नुह संबलवाटा प्रजापति हो पेनटा रूपांतरित हे पोटेंट जय को किए परिवर्तन किए कर ना गोटे हूँ अल्केमिक टच गोटे एमती किसी स्पर्श अच्छी जोटा कि मिडास जमी जहाँ को छुईले सुना होगा ये सेमती परिवर्तन हम से आपंट तपस्या करने आपंट साधना करने पूर्ण जुग कर पूर्ण जुग मान नुह लोक घरे डाक आसिक पहुँचा सी कहे सत्य जो आनी अटोमेटिकली प्रभावित मैंने से प्रकाशित हम माँ परवर्त अवस्था आमको छाड़े कि ठीक अच्छे निजुक परिवर्तन नक आम दुनिया केमी पर निजुक रक्षा न करेंगत केमी बदलपर तोर फास्ट कंडीशन हिप इफ हि कौन इफ यू वांट टू चेंज द वर्ल्ड ट्राई टू चेंज योर सेल्फ दुनिया बदल जदि आप दुनिया को बदल चाहते निजे बदलतु बदलतु नुहे जमी कहते सेमती बदलतु स्वर्ग पृथ्वी स्वर्ग दिव्य जीवन अमरत्व पूर्णता दिव्य मानव देवता जहाँ कहते आगे हूँ तापर लोक हे दुनिया हेले मुबि ता नुहे मत मुझे सरला दुनिया हूँ तो बदल तार परवर्ती अवस्था कहते कहते द गर्ल बिटवीन हेवन एंड हेल्प कौन हो स्टैंड्स मैंने कौन होती हिल्ड दुईटा भितर स्वर्ग आउ नर्क भितर आकाश पाताल तफात गोटे जगह स्वर्ग गोटे हूँ नर्क ता जो गल्फटा अच्छी से गल्फटा जपर्यंत भरी न जापर्यंत सुनार जो मैंने निशुणी या कौन सीढ़ी न तायरी ये गल्फ से रही थी कितु ये कौन है ना सी जिनस ना जो राज्य देखुन से भितर आज डिफरेन्स ना नर्क तो ना खाली स्वर्ग अंधार तो ना केवल से आलोक फियर तो ना से तो पोटेन्ट जय से केवल आनंद अच्छी परफेक्शन अच्छी ब्यूटी अच्छी तेणु यही जिनस हारमोनी अच्छी ये पीस लव स्ट्रेंथ यही सब जिनस राजत्व करुच्ची राज्य भितर को बर्तमान प्रभु पशिंट पूर्व जो पढ़ुते सब अंधार सबूक कालीमा सबूक खराब कि बर्तमान देखुन ताक प्रवेश करेंगे जब से अंधार को देखकर डरिकी चली जा सरला बास आम साधना बंद तार परवर्ती अवस्था कहते ऑल द हाई विजनिंग आसूँ दृष्टि देखुं कौन से जाकि देखुं कौन से आईजी यहाँ मिलला आनंद टे लगे बोलिक रहीजी घर खावाक मिल ना आउ गोटे जगह जाइए कौन करते ना सुंदर भाव में मतलब खावा पीया मिलूँ मुझे सही रही अच्छे ना से रही मैंने गला सरला बहु कष्ट आसिक पहुँचिले नदीटा बहिकी आसपा झरणाटा बहिकी आसा गोटे कौन कला ना बाटे रहीगला पोखरीटा होगा गैस हो बाहरी चल जा पोखरी भी निजर अस्तित्व हर तापर धर्म हूँ कौन ना समुद्र में मिसा तेणु भिजन हाई भिजन कौन देखुं से रही जो गुटा अच्छी लाइफ रण अच्छी होप्स अच्छी थट्स एंड अच्छी विलिंगनेस अच्छी आपण के मोर भी अच्छी कहे ये गुटा कहे जो रुटी कपड़ा मकान आर किसी अर्थ ही ना अर्थ किसी ना कौन करफ्र होप्स अच्छी थट्स अच्छी विलिंगस अच्छी ये गुड़ाक जो अर्डिनरी जहाँ को आम भावचु ता नुहे अन्य से गला से चिंता करती ना चिंता करते ना जो मैंने तो गाँव में रही से कौन करते से चिंता करुवे धान फल कि ना जो कैपिटाल उपरको आसीजे से चिंता करेंगे आकाश में कत उड़ू मानने ये कत एरोप्लेन कत उड़ा आरंभ कर जो आकाश को उड़े से सुपरसोनिक कथा चिंता करेंगे जो चंद्रमंडल जो जाकि आदित्य जो एल वन पॉइंट भितर जो ठिया हे से चाहिए सूर्य को कमी जाइए छुएबी यही जिनस जेपक्षी उड़े जिते दूर चेतना जो परिमाण विवर्तित हे आयर से कहे पूर्ण जुग मान हूँ चेतनार आमूलचूल परिवर्तन मूल ठार आरंभ कर चूलवर्तन परिवर्तन हे यही जो हूँ चेतनार आमूलचूल परिवर्तन ही जो पूर्ण जुग से कहते कोर्स ऑफ लाइफ इज स्मूथ एंड सटन ये किसी आबिलता न था स्मूथ एंड सटन से चलीगला आप स्मूथ कहीं आपन को किसी लोक किसी शक्ति जावाक दौना कि यू आर अनविलिंग स्ट्रगल करुँचा स्ट्रगल ना से कहार रेजिस्टेंस ना किए तो आपको भिड़ी के धरूनी कह रहा सहित आप शत्रुता ना सबूक आनंद केवल उठाक अच्छा जमीन कहला देख ही नेत्र जहाँ चौदिगर से सबूर अट ये मूल दीश्वर
उठिबे उड़िबे सेठ किसी नेगेसन किसी ना रेजिस्टेंस किसी ना विरोध ना तो आप ऊपरक उठिजे से आपण सहित अधिकार सहित लड़ई करने कहीं ना कि एटी अच्छा जदि आंगुटे चाखंडे जगह जब कौन माड़े तो लोक तीन जन लोक माड़ आसपे आपंक सहित संघर्ष करने लड़ई हो संघर्ष होकर मरीजे कितनी किसी ना जिते ऊर्धु को जी आरम्भ करेंगे लाइफ इज स्मूथ एंड स्पटन स्मूथ होते आज निश्चित कौट फेलियर संभावना ना आउ कौन कौन सर कौन डिन कौन कौन डिनाइजिंग म्यूजिक सब बड़े आपण कांधे जो संगीत गुड़ाक स्पड़ थ ये सिनेमा गीत नुहे कि लेवल गीत जो आम जहाँ जान कौन गोटे लिखी देखकर गाई दूचु ता नुहे डिनाइजिंग म्यूजिक से जो संगीत सुंदर श्रीअरविंद सुंदर भाव जो वर्णना करी आपको रक्त गरम हो कि मो पाखे समय ना समय आसिक सारे डिनाइजिंग म्यूजिक आउ कौन कौन ना प्रोफाउंड क्रिएटिव थॉट्स जो चिंता गुड़ाक हूँ क्रिएटिव थॉट्स मुझे जो चिंता करुच्ची कौन हूँ केमी खाइबी केमी बस सन्दा केमी वर्षा हे कि नहीं कौन हम मु रात कौन रोसे हे मुझे कथा हूँ कहीं सेगुड़ाक ना क्रिएटिव थॉट्स तु कौन कह गुड़ाक आसूस से आपको आस पहुँचा आरंभ कर से स्तर को चलीगला अटोमेटिकली आपको किसी पड़ा ना अनेक शक्ति अच्छे से आसिक जो सोल्टा रिलीज हो आरंभ कर आम तो मूल सोल कौन जानू सोली सोल कौन रिलीज हो ता भितर तले ग्रेटनेस आसी आरंभ करिवो सेतबेले अनेक सत्ता आसी आपण को काम कर दबा पई जेमिति आपण बर्तन काम करचनी घर काम पैसा हे गला पर जेमिति लोक को लगौचनी लोक जेमिति आपण को घर काम करचनी ठीक सही बढ़िया ऊपर को चली गला पर अनेक सत्ता आसी कर पहुचबे आपण को काम कर दबा पई सेतबेले आपण को विशेष किछ करियो पड़िवोनी जदी से स्तर को आसी जाइथिबे ताले भलो साधारण अंत किछ चली जदी न होय चिंता करंतु एथिरे किछ मिलिवो नै दुति पई ये होछ केवल जानिबा पई भलो तापर पुनर्बार कहउचंती हिज वेरी बॉडी ग्लोज विथ लाइट एंड पावर शरीरटा जो अंधार होकर रही काटिदेले मोर भितर कौन बाहर रक्त पूज यह सब बाहर रक्तर धार बाहर अंधार ता भितर किंतु से जो बॉडी रे कौन हो इलुमाइन सेल सेल इलुमिनेसन आसूँ लाइट एंड पावर आउ कौन स्ट्रिंग्स मोर फ्रम द कौन जो आम जो डिमांड भितर रोचु कौन हो डिमांड ऑफ द स्पिरिट टू लूज इटसेल्फ इन द आइडेंटिटी विथ इट आत्मा से डिमांड कर आइडेंटिटी होगापी आम जाऊँ मंदिर को कौन मागे हाथी ने घोड़ा ने मो पे का बजाई दे मत दे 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 कहीं मन नहीं जाऊँ प्राण नहीं जाऊँ शरीर नहीं जाऊँ कि पहुंचे मन प्राण शरीर किसी नथिट डिमाण कर कौन करने आइडेंटिटी यूनियन विथ द डिमाइन कही कौन प्रकृति में जोग होगा ना स्पिरीट डिमाण कर मना को छाड़े एगुड़ा छाड़े कौन कर आइडेंटिफाइड हो आइडेंटिटी ताकू डिमांड करिबा आरंभ करिबो सेतिबेले कोन करिबो अर्थ स्टैंड्स रिबन कंपेनियन ऑफ हेवन आ पृथ्वीटा पृथ्वी ही रही पारिबोनी तार पुनर्जन्म हबा आरंभ करिबो से स्वर्गर समतुल हे जिवो जेमिति कने ना लळयत पंच वर्षणी दस वर्षणी ताडयत प्राप्त षोडश वर्ष पुत्र मित्र कदाचन पांच वर्ष पर्यंत शासन ताकू पालन कर लाळन पालन करथिबे छुआ को दस वर्ष पर्यंत कुंडा देकि ताकू पाठ पढौथि मारुथिबे न खाइले पढ़िले न पढ़िले बदमाशी कले बाड़ूबे कि षोह वर्ष हो गला कांधे हाथ पकड़ चलिए प्राप्त षोड़श वर्ष पुत्र मित्र कदाचन किसी पार्थक्य नतबाला यही भाया स्तर में आसिक पहुंच यहीया रियल पर आसिक रोज दुख नंत्रा नलोक थी इलुमेसन आसो सब जगह हम स्पिरीट जमी भितरटा को जमी इलुमाइंड कर डाजल कर आरंभ करते कौन हम आरंभ कर ना कंपानियन अफ हेवन अर्थ स्टैंड्स रिबन ये जो जिन गुड़ाक आप देखुं तार पुनर्जन्म हम आरंभ कर ये हम आपनार हम आप भी बदली जाए आरंभ करेंगे सेलुलर ट्रांसफर्मेशन आस आरंभ हम बॉडी इज मेड ब्यूटीफुल बाय द इनडवेलिंग गॉड लाइट ओनली लाइट जो जली नहीं आपको सेल भितर भितर गुड़ा अंधार देखा से आलोकित हम आरंभ कर सेतबेले आपण मानने स्वर्गर संगे पृथ्वी सामान हो तार परवर्त अवस्था कौन आउ दी चार मिनट समय दिंतु तेणु कौन अश्वपति कौन कौन राइजेस टू द स्टाच्यूर अफ द गड्स ये कौन मनीष कौन मनीष केमी देवता हम माँ कहे फास्ट बिकम गड देन वर्शिप गड ना आम गुड़ा मुझे देवता हमें नड़िया कदमी नहीं जाऊँ आज ये छः तारीख पर पुणी नड़िया कदमी धरिक जी जाकर बस भी रात जाकर महादीप टेका हम अरे महादीप आपंप भितर अच्छे टेकू से टेकु बर्तमान अश्वपति जाऊँच प्रभु जाऊँच देवतार लेवल को पहुँचला बेलू तर कौन पर स्टाच्यूर अफ द गड्स आउ मनीष ना देवता हूँ कहना से अरिजिनाली हूँ देवता भगवान सुप्रीम से हूँ निजे हूँ सुप्रीम मैंने सुप्रीम तेणु कौन कहते हैं स्टाच्यूर अफ द गड्स एंड डिवाइन फेलिसिटी इज पोर इंटू हिम ट्रांसपोर्टिंग हिम टू इंटू द अननोन एक्सटासीज से सी निजर जो से स्टाच्यूर को देवता जो स्टाच्यूर अच्छे से पहुंची जाते कौन कहते हैं ना डिवाइन फेलिसिटी कौन कहते ना झरी पड़ू डिवाइन दिव्य आनंद ये आनंद नुह जो कहीदे भल ताली मारदे भाई सुभाष भाई भल कह ये कले सी कले ये नुहे डिवाइन फेलिसिटी पड़ा आरंभ कर जोबले पोर मैंने ढाईदेव बजाज भाव में अबारित भाव में ढाई पड़ो आ कौन कर ना ट्रांसपोर्ट हिम टू द अननोन एक्सटासीज धीरे करी ढाईदेव एक तो ऊपर ढाईब अननोन एक्सटासी डिवाइन फेलिसिटी उठाई नब उत्तोलित करेंगे जमीन कहें हाथी सुना कलश ढाला
ଢାଳିଲା ମାନେ କ'ଣ ହେଲା, ତଳେ ପଡ଼ିଥିବା ଲୋକ ଉପରେ ଢାଳିଲା ମାନେ ସେ ଜିରୋ ହେଇଗଲା, ଅନ୍ତତଃ ରାଜା ହେବ, ପୁଣି ତାକୁ ଟେକି ନେଇକି ସିଂହାସନରେ ବସେଇଦେବ, ବସେଇ ସାରିଲା ପରେ ଓଥ ଯେତେବେଳେ ନେଇଯିବ ସେ ରାଜା ହେଲା। ଇଏ ହେଉଛି ଠିକ୍ ସେଇଭଳିଆ, ଉପରୁ ଯେମିତି ସୁନା କଳସ ଢଳା ସାଥୀ ଯେମିତି ଢାଳୁଛି, ଏଠି ସେମିତି କ'ଣ ଢଳା ହେଉଛି ଉପରୁ ନା ଡିଭାଇନ୍ ଫେଲିସିଟି। ହେଇସାରିଲା ପରେ ଆପଣ ପଦବାଚ୍ୟ ହେଲେ, ଯୋଗ୍ୟ ହେଲେ ରାଜା ହେବା ପାଇଁ, ତାପରେ ଉଠେଇକିରି ନେବ, କିଏ ସେ ଆସିକି ନେବ, ଅନ୍ନୋନ୍ ଏକ୍ସଟାସିସ୍ ଟ୍ରାନ୍ସପୋର୍ଟିଂ, ଉଠେଇକିରି ଯେଉଁମାନେ ଆସିକରି ଢାଳିଲେ ହାତୀ ସୁନା କଳସ ଢାଳି ଦେଇସାରିଲା ପରେ ଯେଉଁ ଲୋକମାନେ ହାତୀ ଫାତି ଧରିକି ଆସିଥିବେ ସେଥିରେ ବସେଇକି ଆପଣଙ୍କୁ ନେଇ ରାଜା ସିଂହାସନରେ ବସେଇଥିବେ। ଅନ୍ନୋନ୍ ଏକ୍ସଟାସିସ୍, ଏ ଟଚ୍ ଅଫ୍ ସୁପ୍ରିମ୍ କମ୍ସ ଓଭର୍ ଦ ଇଗର୍ ହିଜ୍ ଇଗର୍ ହାର୍ଟ। ଇଗର୍ ହାର୍ଟ ମାନେ ବୁଝୁଛନ୍ତି ତ, ହାର୍ଟଟା ସବୁବେଳେ ଇଗର୍, ଆମ ହାର୍ଟଟା କ'ଣ ପାଇଁ ଏଣେ ତେଣେ ଖାଲି ବସିକରି ଟାଇମ୍ ପାସ୍ କରୁଛି, କିନ୍ତୁ ଇଗର୍ ହାର୍ଟ ଯେ କି ଅରିଜିନାଲ ଯେଉଁଠିକି ଯିବା ପାଇଁ, ଯେଉଁଠୁ ଆସିଥିଲା ତାକୁ ପ୍ରାପ୍ତି କରିବା ପାଇଁ, ଦେବତ୍ୱ ପ୍ରାପ୍ତି ପାଇଁ ଯେଉଁ ଜିନିଷ ହେଉଛି ତାକୁ ଯେଉଁ ଇଗର୍ ହାର୍ଟ, ତାକୁ ସେଥିପାଇଁ ତାକୁ କ'ଣ କହୁଛି ଟଚ୍ ଅଫ୍ ସୁପ୍ରିମ୍, ପରମଙ୍କର ସ୍ପର୍ଶ ଆସିକରି ତାକୁ ଛୁଇଁଲା ପରେ ଇମୋସନ୍ଟା ଲୋପ ପାଇଯିବ, ଭାଇଟାଲିଟିଟା ଲୋପ ପାଇଯିବ, ସ୍ୱର୍ଗୀୟତା ଆସିକରି ପହଞ୍ଚିବ, ଯେଉଁଠିକି ସାଇକିକ ଆସିକରି ଗୋଟେ ବାହାରିବ, କାମ କରିବା ଆରମ୍ଭ କରିବ। ସେଇଭଳିଆ ଯଦି କିଛି ହେଇଥିବ, ଯଦି ସିମ୍ପଟମ୍ ପାଉଥିବ, ଜାଣିବେ ମୁଁ ଯୋଗ କଲି, ନଚେତ୍ ସମୟ ନଷ୍ଟ ଆଉ କିଛି ହେଉନାହିଁ, ଅନ୍ନେସେସାରୀ ସମୟ ନଷ୍ଟ ହେଉଛି। ହଁ ହେଉଛି, ଗୋଟେ ଆସି ବସିଛୁ, କେହି ବସୁନାହାନ୍ତି ଆମେ ବସୁଛୁ, କେହି ଚାଲିନାହାନ୍ତି ଆମେ ଜାଣିଛୁ, ବିପଦ ଆଲୋଚନା କରିଦେଉଛୁ, କୋଶ୍ଚିନ୍ କୋଶ୍ଚିନ୍ କରିଦେଉଛୁ, ଗୋଟେ ଖୁସି ଆଉ। ଏମିତି ମୁଁ ଜାଣିନି ହାଉ ଇଟ୍ ଇଜ୍ ମାନେ କହୁଛି ଫେଭରେବୁଲ୍, ହାଉ ଇଟ୍ ମାନେ କେମିତି ସାହାଯ୍ୟ କରିବ ମୁଁ କହିପାରିବିନି। ଯାହା ହଉ, ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କରିବ, ଇଟର୍ନିଟି ଡ୍ରଜ୍ ନିୟର୍ ଟୁ ଦ ଫର୍ମ ଅଫ୍ ଇନ୍ ଦ ଫର୍ମ ଅଫ୍ ଲଭ୍, ଦିବ୍ୟ ପ୍ରେମ ହେଇକରି ଶାଶ୍ୱତ ଓହ୍ଲେଇ ଆସିବେ ତୁମକୁ। କ'ଣ କରିବା ପାଇଁ, କ'ଣ କରିବା ପାଇଁ, ଡ୍ରଗ୍ ନିୟର୍ ତାଙ୍କରି ପାଖକୁ ଟାଣିବା ପାଇଁ। ଆପଣ ଚେଷ୍ଟା କଲେ ବି ତଳେ ରହିପାରିବେନି, ଚେଷ୍ଟା କଲେ ବି ଶୋଇପାରିବେନି, ହ୍ୟୁମାନ୍ ବଣ୍ଡେଜ୍ ଭିତରେ ରହିପାରିବେ ନାହିଁ। ଇଟର୍ନିଟି ଡ୍ରଜ୍ ନିୟର୍ ଟୁ ଦ ଫର୍ମ ଅଫ୍ ଲଭ୍ ଆଣ୍ଡ କ୍ଲେମ୍ସ ଦ ବଡ଼ି ଅଫ୍ ଟାଇମ୍, ଇଏ ଯେଉଁ ଶରୀରଟା ଇଏ ପଞ୍ଚଭୂତରେ ଲୁନ ହେଇଯାଉଛି, କିଏ ଇଏ ହେଉଛି ବଡ଼ି ଅଫ୍ ଲ କ'ଣ ହେଉଛନ୍ତି ଅଫ୍ ଟାଇମ୍, ତାକୁ କ'ଣ କରିବା ଆରମ୍ଭ କରିବ ନା ତାକୁ କ୍ଲେମ୍ କରିବା ଆରମ୍ଭ କରିବ। ଇଏ ତୁମର ନୁହଁ, ଇଏ ହେଉଛି ସ୍ୱର୍ଗର, ଯେଉଁଠୁ ଆସିକରି ପହଞ୍ଚିଥିଲା ମୁଁ ସେଠିକି ନେଇକରି ଚାଲିଯିବାକୁ ଚାହୁଁଛି, ସେଠିକି ନେଇକରି ଚାଲିଯିବାକୁ ଚାହୁଁଛି। ବର୍ତ୍ତମାନ ଆସୁଛନ୍ତି କ'ଣ, କିଏ ଆସୁଛନ୍ତି ନା ଯମଦେବ ଆସିକରି ପହଞ୍ଚୁଛନ୍ତି, କାହାକୁ ନେବା ପାଇଁ ନା ଆମକୁ ଆସିକରି ନେଇକରି ଚାଲିଗଲେ। ଯମ ମାନେ ସଂଯମ, ସେ କୁଆଡ଼କୁ ନେଇଯାଉଛନ୍ତି, ଉର୍ଦ୍ଧକୁ ନେଇକରି ତୁମକୁ ଯାଉଛନ୍ତି, ଉର୍ଦ୍ଧକୁ ନେଇକି ଯାଉଛନ୍ତି। ଏଠି ସେମିତି କ'ଣ ହେଉଛି ନା ମାନେ କ୍ଲେମ୍ ଦ ବଡ଼ି ଫର୍ ଅଫ୍ ଟାଇମ୍, ଇଏ ହେଉଛି ତୁମର ନୁହେଁ, ଇଏ ମାଟିର ନୁହେଁ, ଇଏ ପୃଥିବୀର ନୁହେଁ, ଇଏ ହେଉଛନ୍ତି ଶାଶ୍ୱତଙ୍କର, କାଳର, ଆମେ ସେଇ ଆଡ଼କୁ ତାଙ୍କୁ ନେଇକରି ଯାଉଛୁ। ଯମ ମାନେ ସଂଯମ, ଯିଏ ତଳୁ ଉପରକୁ ନେଉଛନ୍ତି, ଅନ୍ଧାରୁ ଆଲୁଅକୁ ନେଉଛନ୍ତି, ମିଥ୍ୟାରୁ ସତ୍ୟକୁ ନେଉଛନ୍ତି, ନିଶ୍ଚେତନାରୁ ଅତିଚେତନାକୁ ନେଉଛନ୍ତି, ସେଇ ହେଉଛନ୍ତି ଯମ। ଆମେ ଯମ ଦେଖିଛୁ କ'ଣ ନା ତେଣ୍ଟା ଫେଣ୍ଟା ଧରିକି ଆସିବ, ମଇଁଷି ପିଠରେ ବସିକିରି ଆସିବ, ଗୋଟେ ଚାବୁକ ଧରିକି ଆସିବ, ପିଟିବ, ତେଲ କଡ଼ା ଜଳୁଥିବ, କ'ଣ କ'ଣ ତେଣ୍ଟାରେ ଭୁସା ହେଉଥିବ, ବାଜେ ଜିନିଷ ଗୁଡ଼ା କେମିତିକା ଧାର ମୁଣ୍ଡରେ କାହିଁକି ସବୁ ପଶିଛି ମୁଁ ଜାଣିନି। ସେଇଥିପାଇଁ ଆମେ ଉଦେଇ ପାରୁନୁ। ତା'ର ପରବର୍ତ୍ତୀ ଅବସ୍ଥାରେ ଶେଷ ଉପାର୍ଯ୍ୟକୁ ଯିବା, ଗୋଟେ ଚମତ୍କାର ଜିନିଷଟି ଥିଲା। ହଉ, କ'ଣ କହୁଛନ୍ତି, ଜ୍ୟାଣ୍ଟ ଡ୍ରପ୍ ଅଫ୍ ବ୍ଲିସ୍, ପ୍ରଥମେ କ'ଣ କହିଥିଲେ, ଜୟ କହିଥିଲେ, ଫେଲିସିଟି କହିଥିଲେ, ରାପ୍ଚର୍ କହିଥିଲେ, ବର୍ତ୍ତମାନ ବ୍ଲିସ୍ କଥା କହୁଛନ୍ତି। ଜ୍ୟାଣ୍ଟ ଡ୍ରପ୍ ଅଫ୍ ବ୍ଲିସ୍, ପ୍ରବଳ ବେଗରେ, ଡ୍ରପ୍ ମାନେ ଯେମିତି ଧୀରେ ଧୀରେ ଯେଉଁ କୁଣ୍ଡା ଛାଡ଼ିଲା ଭଳିଆ ବର୍ଷା ହୁଏ, ପ୍ରବଳ ବେଗରେ ବର୍ଷା ହୁଏ, ଡ୍ରପ୍ ପ୍ରବଳ ବେଗରେ ପଡ଼ିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ ନା ଯେତେବେଳେ କୁଣ୍ଡା ଛାଡ଼ିଲା ଭଳିଆ ବର୍ଷା ହେଇଥିବ, ମଜା ଲାଗୁଥିବ, ଯିବା ଟିକେ ବୁଲି ଆସିବା, ଗୋଟେ ଖୁସି ଲାଗିବ, ଓଦା ହେବା ପାଇଁ ଭାରି ଲାଗିବ, ହେଲା, ସାରା ରାତି ଭରସାରେ ଭିଜି ଭିଜି ମୁଁ ଯେ, ଯେମିତି ଯେଉଁ ଗୀତ ଫିତ ବୋଲନ୍ତି। କିନ୍ତୁ ଯେତେବେଳେ ପ୍ରବଳ ବେଗରେ ବାଡ଼େଇବ ଆରମ୍ଭ, ଦୌଡ଼ି କରିବେ, କେଉଁଠି କନ୍ଧାର ଅଛି, କେଉଁଠି ଯାଇକି ଲୁଚିବି, ସେଇଭଳିଆ ଜିନିଷ। ତେଣୁ ଏଠି ସେମିତି ହେଉଛି କ'ଣ, ଇଏ ଜ୍ୟାଣ୍ଟ ଡ୍ରପ୍ ଅଫ୍ ବ୍ଲିସ୍ ଓଭରୱେଲମ୍ ସିମ୍, ଯେତେବେଳେ ସିଏ ଯେତେବେଳେ ଆନନ୍ଦ ଆସିବ, ବର୍ତ୍ତମାନ ତ କିଛି ଟସ୍ ତ ପାଉଛନ୍ତି ଆପଣମାନେ, କିନ୍ତୁ ସିଏ ଯେତେବେଳେ ପ୍ରବଳ ବେଗରେ ଆସିକରି ସ୍ପର୍ଶ କରିବା ଆରମ୍ଭ ହେବ, ଆପଣଙ୍କ ଭିତରେ ଗୋଟେ ଉଦ୍ବେଳନ ତିଆରି ହେବ, ସେଇଠୁ ଜାଣିବେ କିଛି ଗୋଟେ ହେଲା, କୁଛ କୁଛ ହୋଇଥାଏ ନୁହଁ, ବହୁତ କୁଛ ହୋଇଥାଏ, ହଠାତ୍ ଦେଖିବେ ସ୍ପର୍ଶ ଆସିକରି ପହଞ୍ଚିବା ଆରମ୍ଭ କରିବେ, ପାଗଳ ହେଇଯିବେ, ଓଭରୱେଲମ୍। ତା'ପରେ କହୁଛନ୍ତି ଅଲ୍ ଆରାଉଣ୍ଡ ସ୍ପ୍ରେଡ୍ସ ଇନ୍ ଇଏ ଫେରି ଓସନ୍ ଅଫ୍ ଫେଲିସିଟି, ଯେମିତି କହିଲେ ବର୍ତ୍ତମାନ କ'ଣ ହେଉଛି, ଜୟ ବ୍ଲିସ୍ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପୁଣି ଫେଲିସିଟି ଆଡ଼କୁ ଆସିଲା, ମୁଁ ଯେଉଁ ଆନନ୍ଦର ସ୍ତରମାନେ କହୁଥିଲି, ସେତେବେଳେ କ'ଣ ହେଉଥିବ ନା ଆରାଉଣ୍ଡ ସ୍ପ୍ରେଡ୍ସ, ତାଙ୍କ ଚାରିପଟରେ ଅଲ୍ ଆରାଉଣ୍ଡ ସ୍ପ୍ରେଡ୍ସ ଇନ୍ ଫେରି ଓସନ୍ ଅଫ୍ ଫେଲିସିଟି, ସମୁଦ୍ରରେ ଯେମିତି ବିରାଟ ଜୁଆର ମାଡ଼ି ଆସେ, ଠିକ୍ ସେଇଭଳିଆ ଆନନ୍ଦ ଅତି ଉଲ୍ଲାସ ମାଡ଼ି ଆସିବା ଆରମ୍ଭ କରିବ। ଯଦି ଏଇଭଳିଆ ଫିଲିଂ ପାଉଥିବେ, ଜାଣିବେ ମୁଁ କିଛି କିଛି ସାଧନା କଲିନି, ନହେଲେ ରାତି 4 ବେଳକୁ କ'ଣ ହେଇଥିବ ମୁଁ ଜାଣିନି, ବସିକରି କ'ଣ କରୁଥିବେ। ତେଣୁ କ'ଣ କହୁଛନ୍ତି, ଫେରି ଓସନ୍ ଅଫ୍ ଫେଲିସିଟି, ହି ଇଜ୍ ଡ୍ରାଉଣ୍ଡ ଇନ୍ ଇଟ୍ସ ହନିଡ୍ ୱେଭ୍ସ, ଯେଉଁ ପ୍ରବଳ ବେଗରେ ଯେଉଁ ସ୍ରୋତ ଆସୁଛି, ଦୁଆରେ ଯିଏ ସମୁଦ୍ର ଉପରେ ଦୂରରେ ଯିଏ ଠିଆ ହେଇକରି ଦେଖୁଛନ୍ତି, ସେ କିଛି ଆନନ୍ଦ ପାଆନ୍ତି ନାହିଁ। ତହର ନା ହେ ତ ବିଚ୍ ମେ ଆ ଯାଓ, କିନାରା ମେ କିଆ ରଖାଏ, ମୁହବତ କରନା ହେ ତ ବାହୁ ମେ ଆ ଯାଓ, ଇଶାରା ମେ କିଆ ରଖାଏ। ସମୁଦ୍ରରେ ଲହରୀ ଆସୁଛି, ଲୋକ ଯିଏ ଦେଉଛି ସମୁଦ୍ରର ଲହରୀ ଭାଙ୍ଗୁଛି, ସିଏ ଜାଣୁଛି ତା'ର ମଜା କେତେ, ବାହାରେ ଠିଆ ହେଇକରି ଯିଏ ବସି ସେ କିଛି ମଜା ପାଉନାହିଁ। ତେଣୁ ଇଏ ଆନନ୍ଦ ଆସୁଛି, ଆମେ ଦେଖୁଛୁ ହଁ ଆସୁଥିବ, ଏମିତି ହେଇଥିବ, ଅନ୍ୟମାନେ ତ ଜାଣିପାରୁନାହାନ୍ତି, ଆମେ ଟିକେ ଟିକେ ପଢ଼ିକରି ବୁଝିଲେଣି, କିନ୍ତୁ ତା ଭିତରେ ଯିଏ ପ୍ରତି ମୁହୂର୍ତ୍ତରେ ସେ ଲହରୀକି ଭାଙ୍ଗୁଥିବ, ସେ ହିଁ ଜାଣିଛି ହନିଡ୍ ୱେଭ୍ସ, ଯେଉଁ ୱେଭ୍ ଗୁଡ଼ାକ ଯେଉଁ ଆସୁଛି, ଯେଉଁ ପ୍ରବଳ ବେଗରେ ଯେଉଁ ଲହରୀ ମାଳା ଆସୁଛି, ସେ କେମିତିକା ଲହରୀ ନା, ସେ ସମୁଦ୍ରରେ ହେଉଛି ଲୁଣିଆ, ସିଏ ହେଉଛି କେମିତି ନା ମାଧୁର୍ଯ୍ୟର ଭରା ଅମୃତତ୍ୱ ବାର ପ୍ରାପ୍ତ ହନିଡ୍ ୱେଭ୍ସ।
इज एबुल टू बियर द सियोर डिलाइट। बर्तमान तापर शब्द जानले कौन ना डिलाइट, जय जानते राप्चर जानते कौन हो फेलीसीटी देखिते ब्लीज देखिते बर्तमान देखुं कौन तार परवर्त अवस्था फेलीसीटी देखिले बर्तमान कहते हैं डिलइट सियोर डिलइट विदाउट हिज बडी ब्रेकिंग डाउन। प्रबल बेगर जो गंगार धार जो पड़ू पृथ्वीटा सही पारा ना बोलिक महादेव आसिक मुंड देखले सुप्रामेटाल फोर्स को पृथ्वी सही पारा ना बोलिए स्त्रीर मिंद डाइट आड़ मुल इच्छा मृत्यु ग्रहण कले निज देह भितर को नहींगले एवं 29 तारीख दिन आप पालन करूँ ये बर्तमान जो हूँ स्त्रीर मिंद कौन कौन ना जो सेठी जमी देखिथिले कौन जो सुप्रामेटाल फोर्स को जमी स्त्रीर मिंद निज बुक भितर ग्रहण करते ये सेमी कौन कर सीयर डिलइट से जो प्रबल आनंद को स्त्रीर मिंद कौन प्रभु कौन करदाउट बडी विदाउट हिज बडी ब्रेकिंग बिहर करदे कि शरीर किसी भी क्षति है से ही भाया कि आम जानू डिसेंबर 5 में श्री अरविंद विथड्र करे कहीं से शक्ति ये कले ये सब मानते ये हूँ बाहर जिनस प्रकृत से अमर इमोटाल डाली उथ मोटालीटी मृत्यु तक आसे ना आई एम इमोटाल इन माइ मोटालीटी माँ कौन श्री अरविंद विषय में लिखाई इमोटाल डाली उथ मोटालीटी मृत्यु ना पाखे कि आम डिसेंबर 5 नवेम्बर 17 कौन ना कौन सब कहीदू कारण आम जानू पढ़ीनु आम धारणा ना कौन ना बहुत लिखु दिधाड़ी धरिकी पढ़ी दौ कि प्रकृत में सुप्रीम को पाखे ये शब्द गुड़ाक यूज हुए ये डिसेंबर 5 ये सब बाहर कौन गोटा देखाई ये हूँ लीला कि कहते जो डिलइट सियोर डिलइट्र जो रोच जो हनेड वेव ताक कौन कर देहर कौन पर होदाउट ब्रेकिंग द बडी तापर कहते पुनर्बार आसूसी कौन या पढ़ी सारापर पुणी आसला राप्चर राप्चर आसा प्यूरीफाएज राप्चर धर्म हूँ प्यूरीफाए अपवित्र को पवित्र करदेव आम कौन अपवित्र पवित्र होमती ना गोटा लोक मरीगला 10 दिन दाढ़ी काल आम कौन पवित्र होगल ना कौटी बुल बालिक आसी पहुँचू गाधी साबुन मारे बोलते प्योर होबू से हुए ना जदि प्यूरीफिकेसन इमप्योर प्यूरीफिकेसन हम कहते ना हूँ से हूँ राप्चर जी से राप्चर टाइम केवल प्यूरीफाए करे प्यूरीफाए करदेव आ प्यूरीफाए करदे सारापर कौन कर टर्न इज मोटाल स्ट्रेंथ टू अंडाइंग पावर ये जो शक्ति जो किसी समय पूर्व जमी कहते कौन तीन टा जो जिन कही ल पीस स्ट्रेंथ जो प्यूरीफाई जो बडीटा जो बियर करते आप गाधेबे समुद्र से जो ईर नेक्टा कौन हनीड वेब्स जो मड़ा खाइबे गाधे आरंभ करेंगे से प्यूरीफिकेसन आसत बडीटा प्रस्तुत हे से बडीटा प्रस्तुत कौन पर हम कैप्चर्स दैट राप्चर से जो राप्चर आसिक पहुँचा प्यूरीफाई कर प्यूरीफाई करके कौन कर टर्न द मोटाल स्ट्रेंथ टू अंडाइंग पावर यही जो मोटाल स्ट्रेंथ जो आम भितर जो शक्ति सामर्थ्य अच्छी रूपातरित करके स्वर्गीय शक्ति में रूपातरित कर जहाँ को लेकर साधना करेंगे से ही जिनस डेवलप करते ये जिनस आसला ना हाँ जदि न जदि आसी आपको प्रणाम करुच्छे अंत दीपाते जाइंट दिट इज नट एन अफ ये मात्र जित्रार प्रथम पहाज घर बाहर इच्छा करके केवल बाहर को बाहरी अनेक बाट जबारे अच्छी जदि ताइ दुख करार ना माँ को डाकुद सी अटोमेटिकली व्यवस्था करेंगे आज जब इगो थी मोर जब होगला बोलिक आई डोंट नो व्हेयर रियली वी स्टार्ट सो शेष लास्ट लाइन श्री अरविंद लिखुं इमोर्टालिटी कैप्चर टाइम एंड क्लेम्स कौन हो कैरेट लाइफ इमो जो जिनस जो अमरत्व बोलिक कहते कौन कहते ना कैप्चर टाइम कैप्चर धरीनेला समय बर्तन जो आपको कहना समय मत जुआ दैव दौड़ी मनीष गाई देणिकीटा ना सेणी की जाई जो आपड़ी कहते ठीक से ही बेले सी आसिक नहीं जीवे बर्तमान आप मन प्राण शरीर संभावना भितर देकर आप कौन करेंगे ना के गुजरें तेणु आपको आगे किए नहींक्र जीव आपण को आगे जीए नहींक्रे जीव से ही हूँ कौन इमोर्टालिटी कैप्चर टाइम इमोर्टालिटी आसिक टाइम को काल को कौन कर कैप्चर करव निज पोजेसन भितर को नहीं जा कौन कर जीवन को सी परिचालित कर आरंभ कर मृत्यु से समय से किसी पदध्वनि शुणा स्पेस फैक्टर आपंपाई कम करूनी कारण से आप मुक्त होते किए से कहे श्री प्रभु यही जात्रा कर सब जिन प्राप्ति करेणु से माँ कहे फास्ट बिकम गड देन वर्शिप गड हो गला एमती प्यूरीफिकेशन आसो स्ट्रेंथ बढ़ बियरिंग कैपासीटी बढ़ रैप्चर अफिस् मानी सब ग्रहण करेंगे स्वर्ग को जब जो अंधार नंत्रणा नुख नैन्यता नषन्नता न जितेबले जीवे जो परिवर्तन हवा आरंभ कर टच आसिक पहुँच आल्केमी हवा आरंभ कर से जो फोर्स लव शक्ति आसिक पहुँच आपण को उपरू ऊर्धमुखी करके नौ थोक बेल जाए मुझे इलीजिबल है बर्तमान आगे जावाई इट इज नॉट एनफ टू बी वेरी सियोर इट इज नॉट एट ऑल एनफ केवल दिस इज ए जस्ट ए बिगनिंग जा हो मो पाखे आज समय भी ना सुंदर वर्णना सुंदर ये तथापि पुनर्बार आम आगे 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 जावा
ଅନେକ ଯେତିକି ଆଗକୁ ଯିବା ସେତିକି ଜିନିଷ ହେଉଛି। କେବଳ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କରିଛି, କିଛି ଆଉଟଲାଇନ୍ ଆଠ ଦଶ ଲାଇନ୍ କେବଳ କହିଛି। ପୁନର୍ବାର ଆଉ ପୁଣି କେବେ ଗୋଟେ ଭେଟିବା, ସେତେବେଳକୁ ଅନ୍ୟ ପ୍ରକାର ଆଲୋଚନା କରିବା। ଅନ୍ତତଃ ଏତିକି ଜିନିଷ ହେଉଛି, ଓପନ୍ ଷ୍ଟେଜ୍ରେ ଏସବୁ ଜିନିଷକୁ ଆପଣଙ୍କର ଶୁଣିପାରିବେ ନାହିଁ। ଯେତିକି ଅନ୍ତତଃ ମାଆଙ୍କ କୃପାରୁ ଆମେ ଆରି ଭିତରେ ଏଇ ସରାଉଣ୍ଡିଂ ଭିତରେ ବସୁଛୁ ବୋଲିକରି କିଛିଟା ଆମେ ଶୁଣିବା ପାଇଁ ପ୍ରସ୍ତୁତ ହେଉଛି। ଆଶା କରୁଛି ଆପଣଙ୍କୁ ନବଦିବନ୍ତକୁ ନେବାରେ ସହାୟତା କରିବ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।